ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଗୀତା ନିବନ୍ଧମାଳା ଗ୍ରନ୍ଥର ପରମ ରହସ୍ୟ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ, ଯାହା ମୁଖ୍ୟତଃ ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟକୁ ଅବଲମ୍ବନ କରି ବିରଚିତ। ଆରମ୍ଭ କରିବା। ଏବଂ ବର୍ତ୍ତମାନ ପ୍ରକାଶ କରାଗଲା ପରମ ବାକ୍ୟଟି, ସର୍ବାପେକ୍ଷା ଗୁହ୍ୟ ଗୁହ୍ୟତମ ବାକ୍ୟଟି। ତାହା ଏହି ଯେ ପରମାତ୍ମା ଓ ଭଗବାନ ସକଳ ଧର୍ମରୁ ମୁକ୍ତ, ଏକ ଅସୀମ ଅନନ୍ତ, ଏବଂ ଯଦି ବା ସେ ନିର୍ଦ୍ଦିଷ୍ଟ ବିଧାନ ଅନୁଯାୟୀ ଜଗତ ପରିଚାଳିତ କରନ୍ତି ଏବଂ ମନୁଷ୍ୟକୁ ତା'ର ଜ୍ଞାନ ଅଜ୍ଞାନ, ପାପ ଓ ପୁଣ୍ୟ, ନ୍ୟାୟ ଓ ଅନ୍ୟାୟ, ରାଗ ଦ୍ୱେଷ ଓ ଉଦାସୀନତା, ସୁଖ ଦୁଃଖ, ହର୍ଷ ଶୋକ, ବୈରାଗ୍ୟ ମଧ୍ୟ ଦେଇ ତାହାର ଦେହଗତ, ପ୍ରାଣଗତ, ବୁଦ୍ଧିଗତ, ହୃଦୟଗତ, ନୈତିକ ଓ ଆଧ୍ୟାତ୍ମିକ ରୀତିନୀତି ଓ ଆଦର୍ଶ ଜରିଆରେ ପରିଚାଳନା କରନ୍ତି, ତଥାପି ପରମାତ୍ମା ଓ ଭଗବାନ ଏସବୁର ଅତୀତ। ଏବଂ ଆମ୍ଭେମାନେ ଯଦି ସକଳ ଧର୍ମ ଉପରେ ନିର୍ଭରତା ବର୍ଜନ ପୂର୍ବକ ସେହି ମୁକ୍ତ ଓ ଶାଶ୍ୱତ ପୁରୁଷଙ୍କ ନିକଟରେ ଆତ୍ମସମର୍ପଣ କରିପାରୁ ପୂର୍ଣ୍ଣ ରୂପେ ଅନନ୍ୟ ଭାବରେ ତାଙ୍କ ଆଡ଼କୁ ନିଜକୁ ଉନ୍ମୁକ୍ତ ରଖିବା ପାଇଁ ଯତ୍ନବାନ ହେଉ, ଆମମାନଙ୍କର ହୃଦୟରେ ଅଧିଷ୍ଠିତ ଭଗବାନଙ୍କ ଜ୍ୟୋତି, ଶକ୍ତି ଓ ଆନନ୍ଦ ଉପରେ ନିର୍ଭରଶୀଳ ହେଉ, ଭୟ ଓ ଶୋକବର୍ଜିତ ହୋଇ କେବଳ ମାତ୍ର ତାଙ୍କର ନିର୍ଦ୍ଦେଶ ଗ୍ରହଣ କରୁ, ତାହେଲେ ତାହା ହିଁ ହେବ ସତ୍ୟତମ ମହତ୍ତମ ମୁକ୍ତି ଓ ତାହା ହିଁ ଆଣିବ ଆମମାନଙ୍କର ସତ୍ତାର ଓ ପ୍ରକୃତିର ପୁଣ୍ୟତମ ଅବଶ୍ୟମ୍ଭାବୀ ସିଦ୍ଧି। ଏତେ ବଡ଼ ବାକ୍ୟ ଲେଖା ହେଇଛି, ତାକୁ ବୁଝିବା। ଏଇଠି ଯେଉଁ ଗୁହ୍ୟତମ କଥାଟି କହୁଛନ୍ତି, ସିଏ ହେଉଛି ଅଷ୍ଟାଦଶ ଅଧ୍ୟାୟ ଶ୍ରୀମଦ୍ ଭଗବତ ଗୀତାର 64ତମ ଶ୍ଲୋକ, ଯେଉଁଥିରେ କୁହାଯାଇଛି, ସର୍ବଗୁହ୍ୟତମଂ ଭୂୟଃ ଶୃଣୁ ମେ ବଚନ ପରମଂ ବଚଃ ଇଷ୍ଟୋସି ମେ ଦୃଢ଼ମିତି ତତୋ ବକ୍ଷ୍ୟାମି ତେ ହିତମ୍। ତାର ଅର୍ଥ ହେଲା, ହେ ଅର୍ଜୁନ, ସର୍ବଗୋପନୀୟତାରୁ ଅଧିକ ଗୋପନୀୟ ମୋର ବାକ୍ୟ ଶୁଣ, କାରଣ ତୁମେ ମୋର ଏକାନ୍ତ ପ୍ରିୟ। ସେଥିପାଇଁ ତୁମର ପ୍ରକୃତ କଲ୍ୟାଣକର ସାର କଥାଟି ମୁଁ ପୁନର୍ବାର କହୁଛି। ଅଷ୍ଟାଦଶ ଅଧ୍ୟାୟର ଏତେ ବାଟ କହିଲା ପରେ ବର୍ତ୍ତମାନ ଯେଉଁ ଶ୍ଲୋକଟି କୁହାଗଲା, ସେ ଶ୍ଲୋକରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସବୁଠାରୁ ଗୁହ୍ୟତମ କଥାଟି କହୁଛନ୍ତି। ଏତେ ପର୍ଯ୍ୟନ୍ତ ଯାହା କୁହାଯାଇଥିଲା, ତାଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ କଥାଟି କହୁଛନ୍ତି। ସେଇଥିପାଇଁ ଗୁହ୍ୟତମ ବାକ୍ୟଟି ଶ୍ରୀ ଅରବିନ୍ଦ ଏଠାରେ ପ୍ରୟୋଗ କରିଛନ୍ତି। କ'ଣ କଥା ନା, ପରମାତ୍ମା ଆଉ ଭଗବାନ ସକଳ ଧର୍ମରୁ ମୁକ୍ତ, ଅସୀମ ଅନନ୍ତ। ଭଗବାନ କିଏ ନା ଯିଏ ସମସ୍ତ ଧର୍ମରୁ, ଅର୍ଥ ପ୍ରାଣୀ ଧର୍ମ, ମାନବ ଧର୍ମ, ବୃକ୍ଷ ଧର୍ମ, ଜଳ ଧର୍ମ, ଆଲୋକ ଧର୍ମ, ପ୍ରତ୍ୟେକ ଧର୍ମରୁ ମୁକ୍ତ। ସମ୍ପ୍ରଦାୟ ଅର୍ଥରେ ପଡ଼ିନି, ପ୍ରତ୍ୟେକ ଧର୍ମର ଉର୍ଦ୍ଧ୍ୱରେ ଯିଏ ଅଛନ୍ତି ସେଇ ହେଉଛନ୍ତି ଭଗବାନ। ସିଏ ପୁଣି କ'ଣ କରନ୍ତି ନା, ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅଛି, ଡିଭାଇନ୍ ପ୍ଲାନ୍ ବି ଅଛି, ନିର୍ଦ୍ଦିଷ୍ଟ ଗୋଟେ ଧାରା ଅଛି ଚଳେଇବାର ଏ ଜଗତକୁ। ଜଳକୁ ଚଳେଇବେ ନିମ୍ନମୁଖୀ କରି, ଅଗ୍ନିକୁ ଚଳେଇବେ ଉର୍ଦ୍ଧ୍ୱମୁଖୀ କରି, ପଶୁକୁ ସେ ଚଳେଇବେ ପଶୁତ୍ୱ ମାଧ୍ୟମରେ, ମନୁଷ୍ୟକୁ ସେ ଚଳେଇବାକୁ ଚାହାନ୍ତି ମାନବିକତା ମାଧ୍ୟମରେ। ମନୁଷ୍ୟ ଚଳୁନାହିଁ ତାଙ୍କ କଥା ଅନୁସାରେ, କାରଣ ତାକୁ ଅହଙ୍କାର ଏପଟ ସେପଟ କରିଦେଉଛି। ଅନ୍ୟମାନେ ତାଙ୍କ ନିୟମ ଅନୁସାରେ ଚାଲିଛନ୍ତି। ଉଦାହରଣ ଗୋଟେ କଥା କହିଲେ, ଗୋଟେ ଚଢ଼େଇକି ଆପଣ ଯେତେ ଯେତେ ମୂଲ୍ୟବାନ ଜିନିଷ ଦେଲେ ରାତିରେ ସେ କେବେ କେବେ ସେ ଖାଇବ ନାହିଁ, କାହିଁକିନା ତାକୁ ସେ ନିୟମ ଅନୁସାରେ ଚଳେଇ ଦିଆଯାଇଛି। ତାର ସୁସ୍ଥତା ପାଇଁ ତାକୁ ସେଇ ବାଗରେ ଚଳେଇ ଦିଆଯାଇଛି। ତେଣୁ ସିଏ କିପରି ଭାବରେ ତାଙ୍କ ସୃଷ୍ଟିକୁ ଚଳେଇବେ ସେ ଜାଣନ୍ତି। ମନୁଷ୍ୟକୁ ତାର ଜ୍ଞାନ ଅଜ୍ଞାନ ଏଇ ମାଧ୍ୟମରେ ସେ ଚଳେଇବାକୁ ଚାହାନ୍ତି, କାରଣ ଅଜ୍ଞାନତାରୁ ଜ୍ଞାନ ଆଡ଼କୁ ମଣିଷକୁ ନେବାକୁ ସେ ଚାହାନ୍ତି, କାରଣ ତାକୁ ମନ ଦିଆଯାଇଛି। ମନରେ ହିଁ ଅଜ୍ଞାନତା ଅଛି, ଅନ୍ଧାର ଅଛି, ଅପୂର୍ଣ୍ଣତା ଅଛି। ତାକୁ ବେସ୍ କରି, ମୂଳଦୁଆ କରି ସେ ଉପରକୁ ଉଠେଇବାକୁ ଚାହାନ୍ତି, ମଣିଷକୁ ଉଠେଇବାକୁ ଚାହାନ୍ତି ସେ ଅଜ୍ଞାନରୁ ଜ୍ଞାନ। ଯେଉଁଥିପାଇଁ କି ଉପନିଷଦରେ ଲେଖା ହେଲା ଅସତମା ସଦ୍ଗମୟ, ମାନେ ଆମେ ଅସତରେ ଅଛୁ, ସତ୍କୁ ଯିବୁ, ମୃତ୍ୟୁରେ ଅଛୁ, ଅମୃତତ୍ଵ ଆଡ଼କୁ ଯିବୁ, ତମସାରେ ଅଛୁ, ଆମେ ଜ୍ୟୋତିରେ ଆଡ଼କୁ ଯିବୁ। ତେଣୁ ମଣିଷ ପାଇଁ ଦୁଇଟା ଯାକ କଥା, ଜ୍ଞାନ ଅଛି, ଅଜ୍ଞାନତା ବି ଅଛି, ପାପ ଅଛି, ପୁଣ୍ୟ ବି ଅଛି, ନ୍ୟାୟ ଅଛି, ଅନ୍ୟାୟ ବି ଅଛି, ରାଗ ଦ୍ୱେଷ ଓ ଉଦାସୀନତା, ସୁଖ ଓ ଦୁଃଖ, ହର୍ଷ ଶୋକ ଓ ବୈରାଗ୍ୟ ମଧ୍ୟ ଦେଇ ତାହାର ଦେହଗତ, ପ୍ରାଣଗତ, ବୁଦ୍ଧିଗତ, ହୃଦୟଗତ, ନୈତିକ ଓ ଆଧ୍ୟାତ୍ମିକ ରୀତିନୀତି ଓ ଆଦର୍ଶ ଜରିଆରେ ପରିଚାଳନା କରୁଛନ୍ତି। ମଣିଷ ପାଇଁ ତାଙ୍କର କେତେ ପରିଚାଳନା ପଦ୍ଧତି କେତେ ବିସ୍ତୃତ, ପ୍ରାଣୀ ପାଇଁ ଏତେ ବିସ୍ତୃତ ନାହିଁ, ଗଛପତ୍ର ପାଇଁ ଏତେ ବିସ୍ତୃତ ନାହିଁ। ତାଙ୍କର କେତୋଟି ନିୟମ ତାଙ୍କ ପାଇଁ କରିଦେଲେ ସେମାନେ ମାନିକରି ଏବେ ମଧ୍ୟ ଚଳୁଛନ୍ତି। କିନ୍ତୁ ମଣିଷ ପାଇଁ କି ବହୁତ ତାଙ୍କର ପରିଚାଳନା ପଦ୍ଧତି କ'ଣ ନା ପାପ ପୁଣ୍ୟ, ସୁଖ ଦୁଃଖ, ହର୍ଷ ବିଷାଦ, ନୈତିକ, ଆଧ୍ୟାତ୍ମିକ, ପୁଣି ନ୍ୟାୟ ଅନ୍ୟାୟ, ଏସବୁ କଥା ଭିତରେ ମଣିଷ ରହିବ। ତାକୁ ସେଇ ବାଟ ଦେଇ ଚଳେଇବାକୁ ହେବ। ଏବଂ ତାର କ'ଣ ଅଛି ନା ତାର ଦେହଗତ, ପ୍ରାଣଗତ, ତାକୁ ଏଇଥିରୁ ତାକୁ ଉଠେଇ ଉଠେଇକି ନେବାକୁ ପଡ଼ିବ। ସିଏ ଚାହାନ୍ତି ସବୁବେଳେ ଆଗକୁ ଆଗକୁ ତାଙ୍କ ଆଡ଼କୁ ନେବେ, କାରଣ ସିଏ ନିଜେ ଓହ୍ଲେଇ ଓହ୍ଲେଇ ଆସି ଅତି ଜଡ଼ରେ ପରିଣତ ହୋଇ ପୁଣି ସିଡ଼ିରେ ଉଠି ଉଠି ଆସି ମଣିଷରେ ପରିଣତ ହୋଇଛନ୍ତି। କିନ୍ତୁ ସେତିକିରେ ସେ ସନ୍ତୁଷ୍ଟ ହୋଇ ରହିବାକୁ ଚାହାନ୍ତି ନାହିଁ, ତାଙ୍କ ଆଡ଼କୁ ଆହୁରି ଯାଇ ତାଙ୍କରେ ପରିଣତ ହେବାକୁ ସେ ଚାହାନ୍ତି। ତେଣୁ ସବୁ ମଣିଷ ପାଇଁକି ତାଙ୍କର ବହୁତ ବଡ଼ ଯୋଜନା, ବହୁତ ପରିଚାଳନା ପଦ୍ଧତି ବହୁତ ବିସ୍ତୃତ। ତାର ଦେହଗତ ଅର୍ଥ ତାକୁ ଦେହଗତ ପରିବର୍ତ୍ତନ ତା ପାଇଁ ରଖାହେଇଛି। ବାଘ ଅତିବାଘ ହେବନି, ହାତୀ କେବେ ଗୋଟେ କେଉଁଦିନ ଗୋଟେ ଅତିହାଗୀ ହାତୀ ହେବନି, କିନ୍ତୁ ମଣିଷ ଅତିମାନବ ହେବ। ତେଣୁ ଦେହ ତାର ଦିବ୍ୟ ଦେହରେ ପରିଣତ ହେବ। ତେଣୁ ତାର ଦେହଗତ ରୂପାନ୍ତର ପାଇଁ ଯୋଜନା ମଧ୍ୟ ବା ପରିଚାଳନା ପଦ୍ଧତି ତାଙ୍କର ଅଛି। ସୁସ୍ଥତା ମାଧ୍ୟମରେ ହେଉ, ବହୁତ ଦିନ ବଞ୍ଚିବା ମାଧ୍ୟମରେ ହେଉ, କେମିତି କେମିତି ତାଙ୍କର ସେ ଯୋଜନା ମଣିଷ ପାଇଁକି ରଖିଛନ୍ତି। ପ୍ରାଣଗତ ମଧ୍ୟ ସେ ପ୍ରାଣଗତ ସ୍ତରରେ ମଧ୍ୟ ସେ ବିକଶିତ କରିବାକୁ ଚାହାନ୍ତି ମଣିଷକୁ, କାରଣ ଦିବ୍ୟ ପ୍ରାଣରେ ମଣିଷର ପ୍ରାଣ ପରିଣତ ହେବ, ପ୍ରାଣୀର ପ୍ରାଣ ଦିବ୍ୟ ପ୍ରାଣରେ ପରିଣତ ହେବନି। ବୁଦ୍ଧିଗତ ମନ ଉପରେ ଯେଉଁ ଚେତନା ଅଛି ତାର ମଧ୍ୟ ସଫା ହେବ, ରେକ୍ଟିଫିକେସନ୍ ହେବ। ହୃଦୟଗତ ତାର ଅନ୍ତର ମଧ୍ୟ ନିର୍ମଳ ହେବ, ପ୍ରଶସ୍ତ ହେବ, ଗଭୀର ହେବ। ନୈତିକ, ତା ଭିତରେ ବି ନୈତିକତା ଆସିବ। ନୈତିକତାରୁ ଅତିକ୍ରମ କରି ସେ ଆଧ୍ୟାତ୍ମିକତାରେ ପହଞ୍ଚିବ। କେତେ ବାଟ ଦେଇ ମଣିଷକୁ ଯିବାକୁ ହେବ, ସେତେ ବାଟର ପରିଚାଳନା ପଦ୍ଧତି ତାଙ୍କ ପାଖରେ ଅଛି, ମାତ୍ର ମଣିଷ ତାକୁ ସହଜରେ ଗ୍ରହଣ କରିପାରୁନାହିଁ। ତାଙ୍କ ନିର୍ଦ୍ଧାରିତ ନିୟମକୁ ସେ ମାନୁନାହିଁ, ଯେଉଁଥିପାଇଁ କି କଷ୍ଟ ହେଉଛି। ଏବଂ ସେ କହୁଛନ୍ତି, "Will you help?" ସେ ଜମାରୁ ପ୍ରାଣୀକି କଥା କହିନାହାନ୍ତି, ଗଛକୁ କଥା କହୁନାହାନ୍ତି, କିନ୍ତୁ ମଣିଷକୁ କହୁଛନ୍ତି। ପ୍ରକୃତରେ ଜୀବନ କାହିଁକି ଦିଆଯାଇଛି? Not to enjoy. ଜୀବନ ଏକ ପ୍ରସ୍ତୁତି, ଆଉ ଗୋଟେ ଜନ୍ମ ପାଇଁ ପ୍ରସ୍ତୁତି ନିମନ୍ତେ ଗୋଟେ ସୁବର୍ଣ୍ଣ ସୁଯୋଗ। କାହିଁକିନା ଏ ଜନ୍ମର କ୍ରିୟା, କର୍ମ, ଭାବନା, ଚିନ୍ତା, ଚେତନାକୁ ଭିତ୍ତି କରି ଆଉ ଗୋଟେ ଜନ୍ମ ସଂଗଠିତ ହେବ। ଏ ଜୀବନ ହେବ ଆସନ୍ତା ଜନ୍ମର ମୂଳଦୁଆ। ତେଣୁ ଜୀବନ ଏକ ପ୍ରସ୍ତୁତି ଆଗାମୀ ଜନ୍ମ ପାଇଁ। କେମିତି ପ୍ରସ୍ତୁତି ନା ଦେହ ସ୍ତରରେ, ପ୍ରାଣ ସ୍ତରରେ, ମନ ସ୍ତରରେ, ଚେତନା ସ୍ତରରେ, କଳ୍ପନା ସ୍ତରରେ, ଭାବନା ସ୍ତରରେ, ସବୁ ସ୍ତରରେ ଗୋଟେ ପ୍ରସ୍ତୁତି ପାଇଁ ଏ ଜୀବନ ଦିଆଯାଇଛି, ଯାହାକୁ ଉପନିଷଦରେ କୁହାଯାଇଛି ଯେ ସୁଖ ମୃତ୍ୟୁ। ସୁଖ ମୃତ୍ୟୁ ସମସ୍ତଙ୍କ ଭାଗ୍ୟରେ ଆସେ ନାହିଁ। ସୁଖ ମୃତ୍ୟୁ ଅର୍ଥ ଆମେ ଯେମିତି ବୁଝୁଛୁ ସେମିତି ନୁହେଁ। ହଠାତ୍ ହାର୍ଟ ଆଟାକ୍ ହେଇଗଲା, କାହାକୁ କଷ୍ଟ ଦେଲାନି କି କଷ୍ଟ ପାଇଲାନି, ଖସି ଗଲା, ଆମେ ଏତିକି। ନା ନା, ସୁଖ ମୃତ୍ୟୁ ହେଉଛି ମାନେ ସେଇ ଚେତନାରେ ରହି, ସେଇ ଭାବନାରେ ରହି, ଆଉ ଗୋଟେ ଜନ୍ମ ପାଇଁ କି ମୁଁ ପ୍ରସ୍ତୁତ ହେଲିଣି, ତେଣୁ ଇଏ ସବୁ କଥା ନୁହେଁ, ସେଇ ସବୁ କଥା ପ୍ରତି ସଚେତନ ରହି ଏବଂ ସନ୍ତୋଷର ସହିତ, ଶ୍ରଦ୍ଧାର ସହିତ ଦେହ ଛାଡ଼ିବା। ମାନେ ସଚେତନ ରହି ଦେହ ଛାଡ଼ିବା, ଖୁସିରେ ଦେହ ଛାଡ଼ିବା, ଇଏ ହେଉଛି ପ୍ରକୃତରେ ଯାହାକୁ ଆମେ ଶାସ୍ତ୍ରରେ ସୁଖ ମୃତ୍ୟୁ ଏବଂ ଶ୍ରୀ ଅରବିନ୍ଦଙ୍କ କଥାରେ ପ୍ରସ୍ତୁତି। ଠିକ୍ ସେ ଲୋକ ପ୍ରସ୍ତୁତି କରିଛି। ହଠାତ୍ ପ୍ରସ୍ତୁତି ଆସିବନି, ଅଭ୍ୟାସ। ସେଇଥିପାଇଁ ଯେ ପ୍ରସ୍ତୁତିର ମୂଳଦୁଆଟା କ'ଣ ନା ଅଭ୍ୟାସ। ଯିଏ ନାମ ଜପର ଅଭ୍ୟାସ ଥିବ, ତାର ସଦାବେଳେ ମନେ ପଡ଼ିବ, ଶେଷବେଳେ ବି ମନେ ପଡ଼ିବ। ଯିଏ ଭଗବାନଙ୍କ ସହିତ ଯୋଡ଼ି ହେଇକି ରହିବାକୁ ଅଭ୍ୟାସ କରିଥିବ, ତାର ସେତେବେଳେ ମଧ୍ୟ ମନେ ପଡ଼ିବ। କିନ୍ତୁ ଏ ଭିତରେ ଖାଲି ରହି ବହିର୍ମୁଖୀ ହେଇବା, ଏଇ ବାହାର ଜଗତରେ ରହି ରହି ଜଣେ ଯଦି ଭାବିବ ମୁଁ ଶେଷ ବେଳକୁ କେବଳ ଅଭ୍ୟାସ ମାନେ ହେଇଯିବ ମୋର, ସେ ହେବନି। ସେଇଥିପାଇଁ ଏଇ ଯେତେ ଯେତେ ଭଗବତ ଚିନ୍ତା, ଚେତନା, ପାଠ, ମନନ, ନିଦିଧ୍ୟାସନ, ଧ୍ୟାନ, ଜପ, ଏଇ ଯେ କଥା ଗୁଡ଼ିକ, ଏଗୁଡ଼ିକ ସେଇଥିପାଇଁ ଏକ ଏକ ଉପାଦାନ, ଅଭ୍ୟାସ ପାଇଁ ଏକ ଏକ ଉପକରଣ। କିଛି ସମୟ ତାଙ୍କ ଚିନ୍ତାରେ ରହିଲେ ଆଉ କିଛି ସମୟ ତାଙ୍କ ଚିନ୍ତାରେ ରହିବାକୁ ସେହି ସମୟ ସୁଯୋଗ ଦେଇପାରେ। 100 ଥର ନାମ ଜପ କଲେ ସେଇ 100 ଥର ନାମ ଜପ ଆଉ 10 ଥର ନାମ ଜପ କରିବାକୁ ସୁଯୋଗ ଦେଇପାରେ, ମାତ୍ର ହଠାତ୍ 110 ଥର ନାମ ଜପ ହୁଏତ ନ ହେଇପାରେ। ତେଣୁ ଏତେ ଏତେ ଜରିଆରେ ପରିଚାଳନା କରୁଛନ୍ତି, କାରଣ ସେ ବହୁତ ଭଲ ପାଆନ୍ତି ମଣିଷକୁ। ଚାହାନ୍ତି ଶୀଘ୍ର ତାଙ୍କ ପାଖକୁ ତାକୁ ନେଇ ରଖିବାକୁ, କେବଳ ନୁହେଁ, ତାଙ୍କରେ ପରିଣତ କରିବାକୁ। ତଥାପି ପରମାତ୍ମା ଭଗବାନ ଏସବୁର ଅତୀତ ହେଲେ ମଧ୍ୟ ଏସବୁ ପରିଚାଳନା କରନ୍ତି, କିନ୍ତୁ କେଉଁଠି ବି ଶ୍ରୀମଦ୍ ଭଗବତ ଗୀତାରେ ଏକଥା ସ୍ପଷ୍ଟ ଭାବେ, ମୁଁ ସବୁ କରେ କିନ୍ତୁ ମୁଁ କିଛି ବି କରେ ନାହିଁ। ମୁଁ ସବୁ ଭିତରେ ରହିଲା ପରି ଲାଗେ କିନ୍ତୁ ପ୍ରକୃତରେ ମୁଁ ନଥାଏ। ଏଇ ହେଉଛି ଭଗବତ୍ତା, ଏଇ ହେଉଛି ଭଗବତ୍ତା। ତାଙ୍କୁ ଆମେ କଳ୍ପନା ବି କରିପାରିବା ନାହିଁ। ଇଏ କେମିତି କଥା? ମୁଁ ପାଣିରେ ପଶେ କିନ୍ତୁ ଓଦା ହୁଏ ନାହିଁ। ହଁ, ପାଣିରେ ପଶେ କିନ୍ତୁ ଓଦା ହୁଏ ନାହିଁ। ସିଏ ହେଉଛନ୍ତି ଭଗବାନ। ମୁଁ ସମସ୍ତଙ୍କ ଡାକ ଏକ ସମୟରେ ଶୁଣେ, ଯାହା ପ୍ରତି ଯାହା କରିବା କଥା ତାହା କରେ, ଯେପରି ଭାବରେ ସିଏ ଚାହୁଁଥାଏ ତାହା ନ କରିପାରେ। ସିଏ ଭଗବାନ। ତେଣୁ ତାଙ୍କୁ କୌଣସି ବାଟରେ, ବୁଦ୍ଧି ବାଟରେ, କଳ୍ପନା ବାଟରେ, ଭାବନା ବାଟରେ ମଣିଷ ମାପିପାରିବ ନାହିଁ। ଆମ୍ଭେମାନେ ଯଦି ସକଳ ଧର୍ମ ଉପରେ ନିର୍ଭରତା ବର୍ଜନ ପୂର୍ବକ ସେଇ ମୁକ୍ତ ଶାଶ୍ୱତ ପୁରୁଷଙ୍କ ନିକଟରେ ଆତ୍ମସମର୍ପଣ କରିପାରୁ, କେବଳ ଗୋଟିଏ କଥା, ତାଙ୍କୁ ଅନୁଭବ କରିବାକୁ ଆତ୍ମସମର୍ପଣ। ବୁଦ୍ଧି ବାଟେ ନୁହେଁ, ମନ ବାଟେ ନୁହେଁ, ଚିନ୍ତା ବାଟେ ନୁହେଁ, ଭାବନା ବାଟେ ନୁହେଁ, କଳ୍ପନା ବାଟେ ନୁହେଁ, ଏକମାତ୍ର ବାଟ ହେଉଛି ନିଜକୁ ଦେଇଦେବା। ସବୁ ଧର୍ମକୁ ଅତିକ୍ରମ କରି, ସବୁ ଧର୍ମକୁ ମାନେ ସମ୍ପ୍ରଦାୟ ନୁହଁ, ମଣିଷର ଯେତେ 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 ଅଛି, ଯେଉଁ ପ୍ରାଣିକ ଧର୍ମ ହେଉ, ମାନସିକ ଧର୍ମ ହେଉ, ଯେତେ ଯେତେ ଶାରୀରିକ ଧର୍ମ, ଯେଉଁ ଯେଉଁ ଧର୍ମ ସବୁ ଅଛି ତାକୁ ଅତିକ୍ରମ କରି, ଅର୍ଥ ଏଇ କଥାରେ ବାନ୍ଧି ନ ହୋଇ, ଯାହା ଆମେ ପଢ଼ୁଥିଲେ ଯେ କେବଳ ଶରୀରକୁ ସୁସ୍ଥ ରଖିବାକୁ ଆମେ ଆସିନାହୁଁ, ମନକୁ ଆନନ୍ଦରେ ଗଦ୍ଗତ କରି ରଖିବାକୁ ଆମେ ଆସିନାହୁଁ, ପ୍ରାଣକୁ ପୁରା ଏସବୁ ବହିର୍ଜଗତରେ ମାତିକି ରହିବାକୁ ଆମେ ଆସିନାହୁଁ। ଏମାନେ ହୁଏତ ମାଧ୍ୟମ ହେଇପାରନ୍ତି, କିନ୍ତୁ ଲକ୍ଷ୍ୟ ଆମର ଚେତନାର ଅଗ୍ରଗତି, ପ୍ରସ୍ତୁତି ଆଉ ଏକ ଜନ୍ମର ସଫଳତା ପାଇଁ। ସେଇଥିପାଇଁ କୁହାଗଲା ଯେ ଶାସ୍ତ୍ରରେ ତିନୋଟି କାର୍ଯ୍ୟ ଅଛି। ଗୋଟିଏ ହେଉଛି ସଞ୍ଚିତ, ଗୋଟିଏ ହେଉଛି ପ୍ରାରବ୍ଧ, ଆଉ ଗୋଟେ ହେଉଛି କ୍ରିୟମାଣ। ଉପନିଷଦରେ ମଧ୍ୟ ଏ କଥା ରହିଛି ଯେ ସଞ୍ଚିତ 7 ଜନ୍ମର, ଯାହା ଶ୍ରୀ ଅରବିନ୍ଦ ମଧ୍ୟ କହନ୍ତି, ସେଥିରେ ଆମର ଆୟତ୍ତ ଆଉ ନାହିଁ। ପ୍ରାରବ୍ଧ ପୂର୍ବ ଜନ୍ମର, ସେଥିରେ ମଧ୍ୟ ଆମର ଆଉ ଆୟତ୍ତ ନାହିଁ। କେବଳ ଏକମାତ୍ର ଆୟତ୍ତ ଅଛି କ୍ରିୟମାଣରେ, ଯାହା ସୁଯୋଗ କ୍ରମେ ଏ ଜୀବନରେ ଆମକୁ ଦିଆଯାଇଛି। ହେଲେ କ୍ରିୟମାଣ ମାଧ୍ୟମରେ କ'ଣ ହେବ ନା କେତେ ଗୁଡ଼ିଏ କଥା ହେବ ଯେ ପ୍ରାରବ୍ଧ ଯାହା ଭୋଗ କରିବାକୁ ଅଛି ସ୍ଥିରୀକୃତ, ସିଏ କମିବ। ସଞ୍ଚିତ ଯାହା ମଧ୍ୟ ଭୋଗ କରିବାକୁ ଅଛି, ସିଏ ତାର ମଧ୍ୟ ଯେଉଁ ପ୍ରଭାବ କମିବ। ଯୁକ୍ତ ଆଗାମୀ ଯେଉଁ ଜନ୍ମ ଆସିବ ତା ପାଇଁ ଗୋଟିଏ ଭିତ୍ତିଭୂମି ପ୍ରସ୍ତୁତ କରିବ କ୍ରିୟମାଣ। ତେଣୁ କ୍ରିୟମାଣଟି ଆମ ହାତରେ ଅଛି। ସେହି କ୍ରିୟମାଣକୁ ଯିଏ ଯେମିତି ଲଗେଇ ପାରିଲା ସିଏ ସେତେ ବୁଦ୍ଧିମାନ। ବଙ୍ଗଳାରେ କୁହାଗଲା କ'ଣ ନା, ଯେ ଜନ ଭଜଇ କୃଷ୍ଣ ସେ ବଡ଼ ଚତୁର। ଚତୁର ଲୋକମାନେ ଭଗବାନଙ୍କୁ ଡାକନ୍ତି କି ତାଙ୍କ କଥା ଶୁଣନ୍ତି, ଚତୁର ଲୋକମାନେ, କାହିଁକିନା ତାହା ହିଁ କ୍ରିୟମାଣ। ଭଗବାନଙ୍କୁ ଡାକିଲେ କି ତାଙ୍କ ସହିତ ଯୋଡ଼ି ହେଲେ କି ତାଙ୍କ ଚିନ୍ତା କଲେ କି ତାଙ୍କୁ କଳ୍ପନା କଲେ, ଏଇ ପ୍ରାରବ୍ଧ ଆଉ ସଞ୍ଚିତ କଟିବା ସହିତ ଆଗାମୀ ଯେଉଁ ଜୀବନ ଆସିବ କି ଆସନ୍ତା ଜନ୍ମ, ସିଏ ମଧ୍ୟ ଅତ୍ୟନ୍ତ ଉଚ୍ଚକୋଟୀର ହୋଇପାରିବ। ତେଣୁ କ୍ରିୟମାଣର ସଦ୍ବ୍ୟବହାର କରିବା ପାଇଁ ଏ ଜୀବନ ଏକ ସୁଯୋଗ ସ୍ୱରୂପ ଆମକୁ ଦିଆଯାଇଛି। ପୂର୍ଣ୍ଣ ରୂପେ ଆମ୍ଭମାନଙ୍କର ହୃଦୟରେ ଅଧିଷ୍ଠିତ ଭଗବାନଙ୍କ ଜ୍ୟୋତି, ଶକ୍ତି ଓ ଆନନ୍ଦ ଉପରେ ନିର୍ଭରଶୀଳ ହେଉ। ଭୟ ଓ ଶୋକବର୍ଜିତ ହୋଇ କେବଳ ମାତ୍ର ତାଙ୍କର ନିର୍ଦ୍ଦେଶ ଗ୍ରହଣ କରୁ। ଏ ହେଉଛି କ୍ରିୟମାଣ, ଯେ ସେ କ୍ରିୟମାଣ କଥା ସେ କହୁଛନ୍ତି। ଭଗବାନ ଚାହାନ୍ତି ଆମେ ଆମର କ୍ରିୟମାଣକୁ ସଜାଡ଼ି ତାର ସଦ୍ବ୍ୟବହାର କରିବା ପାଇଁ। ହେଲେ କିପରି ସଦ୍ବ୍ୟବହାର? ନା ଭୟ ଛାଡ଼ିବାକୁ ହେବ, ଶୋକ ଛାଡ଼ିବାକୁ ହେବ। କହୁଛନ୍ତି କିପରି ନା ତାଙ୍କ ଆଡ଼କୁ ଉନ୍ମୁଖ ହେବାକୁ ହେବ, ଆଗ୍ରହୀ ହେବାକୁ ହେବ, କେବଳ ମାତ୍ର ତାଙ୍କ ନିର୍ଦ୍ଦେଶ ଗ୍ରହଣ କରିବାକୁ ହେବ। ଅର୍ଥ ଚୈତ୍ୟ ସତ୍ତା ସବୁବେଳେ ନିର୍ଦ୍ଦେଶ ଦେବାକୁ ପ୍ରସ୍ତୁତ, ମାତ୍ର ଆମେ ତାହା ଗ୍ରହଣ କରିବାକୁ ଅପ୍ରସ୍ତୁତ। କାହିଁକିନା ଆମ ଭିତରେ ସେ ଗ୍ରହଣଶୀଳତା ନାହିଁ। ଅହଂ ଯୋଗୁଁ ଗ୍ରହଣଶୀଳତା ନାହିଁ। ହେଲେ ଜଣେ ଯଦି ସବୁବେଳେ ସଚେତନ ରହିବ ଯେ ମୁଁ ଶାନ୍ତ ରହିବି, ନୀରବ ରହିବି, ମୁଁ ଆଉ ଏକ ଉଚ୍ଚତର, ବୃହତ୍ତର, ମହତ୍ତର ଶକ୍ତି ସହିତ ଯୋଡ଼ି ହେଇ ରହିବାକୁ ଅନ୍ତତଃ ଚେଷ୍ଟା କରିବି, ନାମ ଜପ ମାଧ୍ୟମରେ ହେଉ, ପଠନ ମାଧ୍ୟମରେ ହେଉ, ଧ୍ୟାନ ମାଧ୍ୟମରେ ହେଉ, ଅନ୍ତତଃ କିଛି ସମୟ ପାଇଁ ହେଉ ପଛେ ମୁଁ ଯଦି ଯୋଡ଼ି ହେଇ ରହିବାକୁ ଚେଷ୍ଟା ବି କରିବି, ସେଇଟା ମଧ୍ୟ ହେବ ତାଙ୍କ ନିର୍ଦ୍ଦେଶ ଗ୍ରହଣ କରିବାର ବାଟ। ତାହେଲେ ତାହା ହିଁ ହେବ ସତ୍ୟତମ, ମହତ୍ତମ ମୁକ୍ତି ଏବଂ ତାହା ହିଁ ଆଣିବ ଆମର ସକଳ ସତ୍ତାର ଓ ପ୍ରକୃତିର ପୁଣ୍ୟତମ ଅବଶ୍ୟମ୍ଭାବୀ ସିଦ୍ଧି। ଏଥିରୁ ଆମେ ବୁଝିଲେ ଯେ ଆମେ ଯଦି ତାଙ୍କ ସହିତ ଯୋଡ଼ି ହେଇ ରହିବାକୁ ଚେଷ୍ଟା କରିବା, ତାହେଲେ ଯେଉଁଟେ ସତ୍ୟତମ, ଅର୍ଥ ଗୋଟେ ସ୍ଥିର ବାସ୍ତବ କଥାଟି ଆସିବ, ଆଉ ମହତ୍ତମ ମୁକ୍ତି, ମୁକ୍ତି ମାନେ ଅହଙ୍କାରରୁ ମୁକ୍ତି ଆସିବ। ଗୋଟିଏ କଥା କେବଳ ଆତ୍ମସମର୍ପଣ, ଯାହା ସବୁଠାରୁ କଷ୍ଟ କଥା। ତାଙ୍କୁ କିଛି ବସ୍ତୁ ଭଗବାନଙ୍କୁ ଲାଞ୍ଚ ଦେବାର ବ୍ୟବସ୍ଥା ଏତେ କଷ୍ଟ ନୁହେଁ, ତାଙ୍କ ପାଇଁ ପୂଜା ପାଠ ସବୁ ଆୟୋଜନ କରିବାର ବ୍ୟବସ୍ଥା ଏତେ କଷ୍ଟ ନୁହେଁ, ତାଙ୍କ ପାଇଁ ଉପବାସ ରହିବାର ବ୍ୟବସ୍ଥା ଏତେ କଷ୍ଟ ନୁହେଁ, ତାଙ୍କ ପାଇଁ କିଛି ବ୍ରାହ୍ମଣ ଭୋଜନ କରେଇବା ଏତେ କଷ୍ଟ ନୁହେଁ, ମାତ୍ର ତାଙ୍କୁ ନିଜକୁ ଦେଇଦେବା ଯାହା ତମ ଇଚ୍ଛା, ଏଡ଼େ ସହଜ ନୁହେଁ, ଏଡ଼େ ସହଜ ନୁହେଁ। କିନ୍ତୁ ସତରେ ଯଦି ଜଣେ ଭିତରୁ ନା ତାଙ୍କୁ ଥରେ ସବୁ କିଛି ବି ହଉ ଦେଇଦେବାକୁ ଚାହେଁ, ସାଙ୍ଗେ ସାଙ୍ଗେ ସେ କଥା ଆସି ସେଥିରେ କାର୍ଯ୍ୟକାରୀ। ଉଦାହରଣ, ସାଧାରଣତଃ ଆମେ ଅସୁସ୍ଥ ହେଲା ବେଳେ ଔଷଧ ଉପରେ ଅଧିକ ନିର୍ଭର କରୁ, ଡାକ୍ତରଙ୍କ କଥା ଭାବୁ, ମାତ୍ର ଭଗବାନଙ୍କୁ ଇଣ୍ଟରଫିୟର କରିବାର ସୁଯୋଗ ପ୍ରାୟତଃ ଦଉନା। ମାତ୍ର ଯଦି କେବେ ଭିତରୁ ଆକୁଳ ପ୍ରାର୍ଥନା ଆସିବ, ସେ ଅସୁସ୍ଥତା ନିଶ୍ଚିତ ଦୂର ହୋଇଯିବ। ଔଷଧ ଦ୍ୱାରା ଯେତିକି ହେଇଥାନ୍ତା ତାର ବହୁ ଗୁଣରେ। ଏହାଦ୍ୱାରା ଔଷଧ ସେବନକୁ ମନା କରାଯାଉନାହିଁ, ମାତ୍ର ଭଗବାନଙ୍କୁ ନ ଯୋଡ଼ି କେବଳ ଔଷଧ ଖାଇଥିଲେ ଯଦି ଏକ ଭାଗ ଉପକାର ହେଇଥାନ୍ତା, ତାହେଲେ ଭଗବାନଙ୍କୁ ଯୋଡ଼ି ଔଷଧ ଖାଇଲେ ତାହା ବହୁ ଗୁଣରେ ଉପକାର ହେବ। ଏବଂ ସମର୍ପଣ ଭାବ ଆସେ ଅନ୍ତରରୁ ଏବଂ ଆସେ ସେତିକି ଭିତରେ, ସେତିକି ଆକୁଳତାରୁ, ବ୍ୟାକୁଳତାରୁ, ଆନ୍ତରିକତାରୁ। ଯାନ୍ତ୍ରିକ ସମର୍ପଣ ଏତେ କାର୍ଯ୍ୟକାରୀ ହେବନି। ଯେଉଁମାନେ ଭଗବାନଙ୍କ ଦ୍ୱାରା ନିର୍ବାଚିତ, ସେଇମାନଙ୍କୁ ଏଇ ପଥ ପ୍ରଦର୍ଶିତ ହୁଏ। ନହେଲେ ଆତ୍ମସମର୍ପଣ ବା କିଛି ସମର୍ପଣ କରିବାକୁ ତାଙ୍କ ଆଗ୍ରହ ଆସିବନି। ସମର୍ପଣ ମାନେ ଏଇ ଯେଉଁ ନଡ଼ିଆ ସମର୍ପଣ ନୁହଁ, ଏ ଯେଉଁ ଭୋଗରାଗ ସମର୍ପଣ ନୁହେଁ। ଟିକେ ଏ ଯେଉଁ ସମର୍ପଣ କରିକିରି ଟିକେ ଆଣ, ତାପରେ ଖାଇବା। ଭଲ ଜିନିଷଟି ଆସିଛି, ଟିକେ ଆଗ ସମର୍ପଣ କରିଦିଅ, ମାହାର୍ଦ ଟିକେ ସମର୍ପଣ କରିଦିଅ, ତାପରେ ଯାହା। ସେ କଥା ପଡ଼ିନି। ସମର୍ପଣ ତ ନିଜକୁ କିଛି କିଛି ବସ୍ତୁ ଦରକାର ନାହିଁ। ତୁମେ ଓହ ସେ ତାଙ୍କ ଦ୍ୱାରା ନିର୍ବାଚିତ ନହେଲେ ତାଙ୍କୁ ନିଜର କରିବା ଏଡ଼େ ସହଜ ନୁହେଁ। ଅହଂ କରେଇ ଦେବନି। ଯେଉଁମାନେ ଭଗବାନଙ୍କ ଦ୍ୱାରା ନିର୍ବାଚିତ, ସେମାନଙ୍କୁ ଏହି ପଥ ପ୍ରଦର୍ଶିତ ହୁଏ, ସମର୍ପଣର ପଥ। କେବଳ ସେଇମାନଙ୍କୁ ଯେଉଁମାନେ ତାଙ୍କର ପ୍ରିୟତମ, କାରଣ ସେମାନେ ହେଲେ ତାଙ୍କର ନିକଟତମ। ସେମାନେ ମାନେ କିଏ? ଯେଉଁମାନେ ନିର୍ବାଚିତ, ଯେଉଁମାନେ ନିର୍ବାଚିତ ହେଇଛନ୍ତି ତାଙ୍କ ଦ୍ୱାରା, ତାଙ୍କ କଥା ଭାବିବାକୁ, ତାଙ୍କ ସହିତ ଯୋଡ଼ି ହେଇ ରହିବାକୁ, ସେଇମାନେ ତାଙ୍କର ସବୁଠୁ ବେଶୀ ପ୍ରିୟତମ। ଅନ୍ୟତ୍ର ମା କହିଲେ ଯେ ପ୍ରତ୍ୟେକ ଏକ ଏକ ଚୈତ୍ୟ ସତ୍ତା, କିନ୍ତୁ ସମସ୍ତେ ସମାନ ବିକଶିତ ହେଇନାହାନ୍ତି। ଯାହାର ଚୈତ୍ୟ ସତ୍ତା ଯେତିକି ଅଧିକ ବିକଶିତ, ସେ ଅଧିକ ତାଙ୍କ ନିକଟତର ଭଗବାନଙ୍କର ହେବାକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଚାହିଁବେ। କେଉଁଠି ହରିକଥା ପଡ଼ୁଛି ମୁଁ ଟିକେ ଯାଆନ୍ତି, କେଉଁଠି ଭଗବାନଙ୍କ କଥା ଟିକେ ଆଲୋଚନା ହେଉଛି ମୁଁ ଟିକେ ଶୁଣନ୍ତି, ଓହ କି ବ୍ୟାକୁଳତା! ସେ ବ୍ୟାକୁଳତା, ମୁଁ ତାଙ୍କ କଥା ନ ପଢ଼ିଲେ, ତାଙ୍କୁ ନ ଜାଣିଲେ ମୋତେ ଭଲ ଲାଗୁନାହିଁ। ସା ବିରହେଣ ବ୍ୟାକୁଳତା, ଯାହା ଗୋପୀମାନଙ୍କର ହେଉଥିଲା। ତାହେଲେ ବୁଝିବାକୁ ହେବ ଯେ ତାଙ୍କ ଦ୍ୱାରା ନିର୍ବାଚିତ ହୋଇ ଜଣେ ତାଙ୍କ ଆଡ଼କୁ ଯିବାକୁ ଚାହୁଁଛନ୍ତି। ଯେତେ କଷ୍ଟ ପଡ଼ିଲେ ମଧ୍ୟ ଟାଣି ହେଇ ଜଣେ ଆସିଯିବ ଭାରି, ମୁଁ କେଉଁଠି ତାଙ୍କ କଥା ହେଉଛି ଟିକେ ଜାଣିବି, କେଉଁଠି ତାଙ୍କୁ ଟିକେ କେଉଁଠି ଶୁଣିବି, କେଉଁ ଗୁରୁ କିଏ ଆସିଛନ୍ତି ଜାଣିବି। ଆଜିକାଲି ନାହିଁ, ମୁଁ 30-40 ବର୍ଷ ତଳ କଥା କହୁଛି। ଆଜିକାଲି ପରି ପରିବେଶ ନଥିଲା। ଗୁରୁଟିଏ ଭିନ୍ନ ଯେଉଁ ସମ୍ପ୍ରଦାୟରୁ ଗୁରୁ ଜଣେ ଆସୁଥିଲେ, ତାଙ୍କୁ ଦେଖିବା ପାଇଁ, ତାଙ୍କ ପାଦ ଛୁଇଁବା ପାଇଁ ଲୋକ କେଡ଼େ କଷ୍ଟରେ ଯାଉଥିଲେ। ମୁଁ ଦେଖିଥିଲି, ଗାଡ଼ି ଘୋଡ଼ା ସୁବିଧା ନଥିଲା। ମୁଁ ଦେଖିଛି, ଯେଉଁ ସମ୍ପ୍ରଦାୟର ହୁଅନ୍ତୁ। ଅପା ଠିକ୍ ନା? ଗୁରୁ ଆସିଛନ୍ତି ଜଣେ, ମୁଁ ଟିକେ ତାଙ୍କୁ ଦର୍ଶନ କରିବି, ତାଙ୍କ ପାଦ ଟିକେ। ଆଜି ନାହିଁ, ଆଜି ସମସ୍ତେ ଗୁରୁ। ତେଣୁ ସେ ଯେଉଁ ଆକର୍ଷଣ, ସରଳତା, ଆନ୍ତରିକତା କମିଯାଇଛି। ଅହଂ ପ୍ରବଳ ହେଇଯିବାରୁ ସେସବୁ ଦାବି ଦେଇଛି ଆନ୍ତରିକତାକୁ, ସରଳତାକୁ। କାହିଁକିନା ଗୁରୁଙ୍କ ଭିତରେ ମଧ୍ୟ ଗୋଲମାଲ କିଏ ଆଣିଛି? ସେଇ ଅହଂ। ତେଣୁ ଶିଷ୍ୟ ଆଉ ମଧ୍ୟ ଆଗ ପରି ଏତେ ବ୍ୟାକୁଳିତ ହେଉନାହାନ୍ତି ଗୁରୁଙ୍କ ଦର୍ଶନ ପାଇଁ। କିନ୍ତୁ ଗୁରୁଙ୍କର ଗୁରୁତ୍ୱ ତଥାପି ଅଛି। ସବୁଠୁ ବଡ଼ କଥା ହେଉଛନ୍ତି, ମାନେ କେଉଁ ସମ୍ପ୍ରଦାୟ କଥା ମୁଁ କହୁନି, ଗୁରୁମାନେ ଗୁରୁ, ଆଉ ଭଗବାନ ହେଉଛନ୍ତି ଜଗତ ଗୁରୁ। ତାଙ୍କୁ ଜଣେ ଶ୍ରଦ୍ଧା କଲେ ଭିନ୍ନ ଭିନ୍ନ ରୂପରେ ହେଉ, କିଏ କୃଷ୍ଣ ରୂପରେ ହେଉ, କିଏ ରାମ ରୂପରେ ହେଉ, କିଏ ଜଗନ୍ନାଥ ରୂପରେ ହେଉ, କିଏ କେଉଁ ବାଗରେ ହେଉ, ସେଥିରେ ମନା ନାହିଁ। କିନ୍ତୁ ଯଦି ଜଣେ ପ୍ରକୃତରେ ଭଗବାନଙ୍କ କଥା ଯାହାକୁ ଭଲ ଲାଗୁଛି, ବୁଝିବାକୁ ହେବ ଯେ ସିଏ ତାକୁ ନିର୍ବାଚନ କରିଛନ୍ତି ବୋଲି ତାଙ୍କ କଥା ତାଙ୍କୁ ଭଲ ଲାଗୁଛି। ଆତ୍ମ ସେମାନଙ୍କୁ ଯେଉଁମାନେ ତାଙ୍କ ପ୍ରିୟତମ, କାରଣ ସେମାନେ ହେଲେ ତାଙ୍କ ନିକଟତମ ଏବଂ ସେଇମାନେ ହିଁ ତାଙ୍କ ସହିତ ଏକୀଭୂତ ହେବା ପାଇଁ ସର୍ବାପେକ୍ଷା ସମର୍ଥ। ଗୁରୁମାନଙ୍କର କାର୍ଯ୍ୟ କ'ଣ? ମାର୍ଗଦର୍ଶନ। କହୁଥିଲି ଆଗେ ମଧ୍ୟ ସେମିତି ଗୁରୁ ଥିଲେ ଯିଏକି ମାର୍ଗଦର୍ଶନ ଦେଉଥିଲେ। ଆଜିକାଲି ସମୟ ବଦଳି ଯିବାରୁ ଗୁରୁମାନଙ୍କ ଭିତରେ ହୁଏତ ସେ ମାର୍ଗଦର୍ଶନର କ୍ଷମତା କମିଗଲାଣି। କୌଣସି ସମ୍ପ୍ରଦାୟ କଥା ମୁଁ କହୁନାହିଁ, କୌଣସି ଧର୍ମ କଥା ମୁଁ କହୁନାହିଁ, ମୁଁ ଏ ପୃଥିବୀର କଥା କହୁଛି। ପୃଥିବୀରେ ସେ କଥାଟା ହୁଏତ ଟିକେ କମିଗଲାଣି, କିନ୍ତୁ ଯେ ସମ୍ପୂର୍ଣ୍ଣ ଯାଇଛି ଭାରି ନଷ୍ଟ ହେଇ ତା ମଧ୍ୟ ନୁହେଁ। ଏବଂ ସେମାନେ ତାଙ୍କ ସଦୃଶ ପ୍ରକୃତିର ଉଚ୍ଚତମ ଶକ୍ତି ଓ କ୍ରିୟାଧାରରେ ସ୍ୱାଧୀନ ଭାବେ ସମ୍ମତ ସମ୍ମିଳିତ ହୋଇ ଆତ୍ମଚେତନାରେ ବିଶ୍ୱ ପ୍ରସାରୀ ଓ ଅଧ୍ୟାତ୍ମ ସତ୍ତାରେ ବିଶ୍ୱାତ ହେବାକୁ ସର୍ବାପେକ୍ଷା ସମର୍ଥ। ଭଗବାନ ଚାହାନ୍ତି ଏ ମଣିଷ ତାଙ୍କର ନିକଟତମ ହେଉ। ହେଲେ କ'ଣ ହେବ ନା, ସିଏ ବିଶ୍ୱ ପ୍ରସାରିତ ହେବ, ତାର ବିଶ୍ୱ ଦୃଷ୍ଟି ତା ଭିତରକୁ ଆସିବ, ସେ ବିଶ୍ୱ ସହିତ ଏକାତ୍ମ ହେବ ମଣିଷ। ସେତିକି ନୁହଁ, ବିଶ୍ୱାତୀତ ମଧ୍ୟ ହେବ ଚେତନାରେ। ମଣିଷ ଭିତରେ ସେ କ୍ଷମତା, ସେ ଯୋଗ୍ୟତା ଅଛି, କେବଳ ତାର ସଦ୍ବ୍ୟବହାର ଏକାନ୍ତ ଆବଶ୍ୟକ। କାରଣ ଆଧ୍ୟାତ୍ମିକ କ୍ରମ ବିକାଶ ପଥରେ ଏପରି ଗୋଟିଏ ଅବସ୍ଥା ଆସେ ଯେତେବେଳେ ଆମେମାନେ ସଚେତନ ହେଉ ଯେ ଆମମାନଙ୍କ ମଧ୍ୟରେ, ଆମମାନଙ୍କ ଚତୁର୍ଦିଗରେ ଯେଉଁ ମହତ୍ତର ସତ୍ତା ବିରାଜମାନ ଓ ତାଙ୍କର ନୀରବ ଓ ନିଗୂଢ଼ ପ୍ରେରଣା ହେତୁ ଆମମାନଙ୍କର ମନ ଓ ପ୍ରାଣରେ ଯେଉଁ ପ୍ରତିକ୍ରିୟା ଜାତ ହୁଏ, ଆମମାନଙ୍କର ସକଳ ଚେଷ୍ଟା ଓ କର୍ମ ସେହି ପ୍ରତିକ୍ରିୟା ମାତ୍ର। ପ୍ରକୃତରେ ଆଧ୍ୟାତ୍ମିକତାର ବିକାଶରେ ଜୀବନର ସାର୍ଥକତା ଅଛି। ଯେ ଆମେ ଯେତେବେଳେ ସଚେତନ ହେବୁ ଯେ ଆମେ ଏକା ନୁହେଁ, ମୋ ଚାରିପାଟରେ ଭଗବାନ ଅଛନ୍ତି, ମୋତେ ପରିଚାଳନା କରୁଛନ୍ତି, ମୋତେ ସୁରକ୍ଷିତ କରି ରଖୁଛନ୍ତି, ମୋ କଥା ଶୁଣୁଛନ୍ତି, ଏଇ କଥାକୁ ଯେତେବେଳେ ଆମେ ଅନୁଭବ କରିପାରିବୁ, ସେତିକି ବେଳେ ଯେଉଁ ଯେଉଁ ମନ ଭିତରେ ଯେଉଁ ଭାବାନ୍ତର ଆସିବ, ଅନ୍ତରରେ ମନ ଭିତରେ ଯେଉଁ କ୍ରିୟା ପ୍ରତିକ୍ରିୟା ଆସିବ, ସେଇ କ୍ରିୟା ପ୍ରତିକ୍ରିୟା ଗୁଡ଼ାକ ଅତ୍ୟନ୍ତ ଉଚ୍ଚ କୋଟିର ହେବ। ବର୍ତ୍ତମାନ କ'ଣ ହେଉଛି ନା, ଅହଂ ଆମକୁ ପରିଚାଳନା କରୁଥିବାରୁ ସିଏ ଯେଉଁ କ୍ରିୟା ଓ ପ୍ରତିକ୍ରିୟା କରଉଛି, କିଏ? ଅହଂ, ସେଇଟା ଅପୂର୍ଣ୍ଣ ଗୋଲମାଲ ହେଇଯାଉଛି। ଯଦି ଭଗବାନଙ୍କ ଉପସ୍ଥିତି ଆମେ ଅନୁଭବ କରିପାରନ୍ତୁ, ତାହେଲେ ପ୍ରକୃତରେ ଏତେ ହତାଶା, ଏତେ ଭୟ, ଏତେ ନୈରାଶ୍ୟ, ଏତେ ଶୋକ, ଏତେ ଦୁଶ୍ଚିନ୍ତା, ଏତେ ଦୁଃଖ, ଏତେ ଅବସାଦ, ଏତେ ଅବଶୋଷ ପଶିପାରନ୍ତା ନାହିଁ। ସତେ ଆମେ ଯେହେତୁ ଆଲୋକର ସୁଇଚ୍ଟା କେଉଁଠି ବୋଲିକିରି ବା ଜାଣିଲେ ବି ଟିପି ପାରୁନୁ, ତେଣୁ ଅନ୍ଧାରର ରାଜତ୍ୱ ପ୍ରବଳ ହେଉଛି। କିଏ ଆମକୁ ଟିପିବାକୁ ଦଉନି ବ୍ୟବସ୍ଥା? ଅହଂ ଦଉନି। ତାକୁ ଅତିକ୍ରମ କରି ଯଦି ଆମେ ସେଇ ଭଗବାନଙ୍କୁ ଅନୁଭବ କରିବାର ସୁଇଚ୍ଟାକୁ ଟିପି ଦଉ, ଏସବୁ କଥା ଗୁଡ଼ାକ ପଳେଇବ, କମିଯିବ। ଆଉ ଏମାନେ ଏଭଳି ପ୍ରକାର ବ୍ୟବସ୍ଥା ଯନ୍ତ୍ରଣା ଦିଅନ୍ତି ଯେ ନକାରାତ୍ମକ ଯେଉଁ କଥା ଗୁଣ ଗୁଡ଼ାକ, ହତାଶା ହେଉ, କ୍ରୋଧ ହେଉ, ଈର୍ଷା ହେଉ, ହିଂସା ହେଉ, ଯେ ଯେ କଥା ସବୁ ଆମ ଭିତରେ ରହି ଆମକୁ ଏତେ ଅସ୍ଥିର, ଏତେ ଅଶାନ୍ତ କରନ୍ତି, ଆମେ ଜାଣିପାରୁନା କ'ଣ କଲେ ଏମାନେ ଯିବେ। ସେ ବାଟଟା ଆମେ ଜାଣିପାରୁନା, ବୁଝି ମଧ୍ୟ ବୁଝିପାରୁନା ଯେ ବାଟଟା ଏଇଆ ବୋଲି। ଅନ୍ୟ କୌଣସି ବାଟ ନାହିଁ। ତାଙ୍କୁ ଯେତେ ତଡ଼ିଲେ ମଧ୍ୟ ସେ ପୁଣି ପଶି ଆସିବେ। କେବଳ ଏକମାତ୍ର ବାଟ ଅଛି, ଭଗବାନଙ୍କୁ ନିକଟରେ ଅନୁଭବ କରିବାକୁ ଅଭ୍ୟାସ କରିବା। ସେ କ୍ଷମତାଟା ମଣିଷକୁ ଦିଆଯାଇଛି। କଳ୍ପନାରେ ଆଗ ଅନୁଭବ କରିବାର, କଳ୍ପନାରେ। ବାସ୍ତବରେ କ'ଣ ଆଉ ଏମିତି ଠିଆ ହୁଅନ୍ତେ କି? ମୋ ପାଖେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର। ତେଣୁ ସବୁବେଳେ ଭାବିବାକୁ ହେବ ଯେ ମୋ ପାଖରେ ତ ଅଛନ୍ତି, ମୋ ସାଙ୍ଗରେ ତ ଯାଉଛନ୍ତି, ମୁଁ ତ ଏକା ଯାଉନି। ମୁଁ ଗାଡ଼ିରେ ଯାଉଛି ନା ମୋ ପଛରେ ଅଛନ୍ତି, ବସିଛନ୍ତି ମା, ବସିକିରି ମୋ ସାଙ୍ଗେ ଯାଉଛନ୍ତି। ହେଲେ ଏଭଳି ଗୋଟେ ସୁରକ୍ଷାର ବଳୟ ସୃଷ୍ଟି ହେବ ଯେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହିବ ନାହିଁ। ଯିଏ ବସିଛନ୍ତି ପଛରେ ସେ ରୋକି ଦେଇଥିବେ ସିଆଡ଼ୁ। ଆମେ କିନ୍ତୁ ତାଙ୍କୁ ପଛରେ ନ ବସେଇ ଅହଂକୁ ପଛରେ ବସେଇଛୁ। ଫଳରେ ଯେତେ ପ୍ରକାର ଗୋଲମାଲ ଅହଂ କରି ଦଉଛି। ଆମମାନେ ପଢ଼ିବା, ଆମମାନେ ଏଇ ଅନୁଭୂତି ଲାଭ କରୁ ଯେ ଆମମାନଙ୍କ ସକଳ ଯୋଗ, ଆମମାନଙ୍କ ସକଳ ଅଭୀପ୍ସା ଓ ପ୍ରୟାସ ଅପୂର୍ଣ୍ଣ ଅଥବା ସଂକୀର୍ଣ୍ଣ, କାରଣ ସେସବୁ ମନର ସଂସ୍କାର। ଆମେ ମନରେ ଚଳୁଛୁ, ମନରେ ବଞ୍ଚିଛୁ। ମନ ଆମର ହେଉଛି ନେତା। ତେଣୁ ଏଇ ମନ ଭିତରେ ଯେଉଁ ଅଛି ଦ୍ୱନ୍ଦ୍ୱ, ମନ ଭିତରେ ଯେଉଁ ଅପୂର୍ଣ୍ଣତା, ସେ ଅପୂର୍ଣ୍ଣତାର ବାଟ ଦେଇ ସବୁ ନକାରାତ୍ମକତା, ଅସୁବିଧା ତକ ପଶି ଆସୁଛି। ଆମେ ଯଦି ଭଗବାନଙ୍କୁ କଳ୍ପନା କରି ତାଙ୍କରି ଉପସ୍ଥିତିରେ ବଞ୍ଚିବାକୁ ଅଭ୍ୟାସ କରନ୍ତୁ, ତାହେଲେ ଏଇ ମନର ସଂକୀର୍ଣ୍ଣତା କମିଯାଆନ୍ତା। କାରଣ ସେ ତ ମନ ଦାବି, ବଦ୍ଧଧାରଣା, ପକ୍ଷପାତିତ୍ୱ ଦ୍ୱାରା ବୃହତ୍ତର ସତ୍ୟର ଭ୍ରାନ୍ତ ଅସମ୍ପୂର୍ଣ୍ଣ ବ୍ୟାଖ୍ୟାନ ଦ୍ୱାରା ବିକୃତ ହୋଇଯାଏ। ମନ କେବେ ହେଲେ ଭଗବାନଙ୍କୁ ପୂର୍ଣ୍ଣତଃ ସ୍ୱୀକାର କରିବାକୁ ଚାହେଁ ନା, କାହିଁକିନା ମନ କେବେ ସେଇଠିକି ପହଞ୍ଚେଇବାକୁ ସମର୍ଥ ନୁହେଁ ତାଙ୍କ ପାଖରେ। ବେଳେବେଳେ ମନ ସ୍ୱୀକାର କରେ, କିନ୍ତୁ ସେଇ ଯେଉଁ ସ୍ୱୀକୃତି ରହେ ନାହିଁ। ବେଳେବେଳେ ମନ କହେ ଯେ ବାଇ ଗ୍ରେସ୍ ମୁଁ ରକ୍ଷା ପାଇଲି, ଏତେ ବଡ଼ ଅସୁସ୍ଥତା ଯାହା ଡାକ୍ତର ମନା କରିଦେଲେ ତାହା ମୁଁ ଭଗବାନଙ୍କୁ ଡାକିକି ସମ୍ଭବ ହେଲା। ମାତ୍ର ଅଳ୍ପ କିଛି ଦିନ ପରେ ସେ ଭାବ ଆଉ ରହେ ନାହିଁ, କାରଣ ମନ ତାକୁ ରଖିପାରେ ନାହିଁ। ବୃହତ୍ତର ସତ୍ୟର ଅସମ୍ପୂର୍ଣ୍ଣ ବ୍ୟାଖ୍ୟାନ ଦ୍ୱାରା ବିକୃତ ହୁଏ, ଅନ୍ତତଃ ସୀମାବଦ୍ଧ ହୋଇଥାଏ। ଆମମାନଙ୍କର ଧାରଣା, ଅଭିଜ୍ଞତା ଓ ପ୍ରୟାସ ମହତ୍ତମ ଆଦର୍ଶ ବିଷୟରାଜିର କେବଳ ମାନସିକ ପ୍ରତିରୂପ ମାତ୍ର। ଆମ ଧାରଣା ମନର ଧାରଣା, ଆମ ଅଭିଜ୍ଞତା ମନର ଅଭିଜ୍ଞତା, ଆମର ପ୍ରୟାସ ମଧ୍ୟ ମନର ପ୍ରୟାସ। ସେଗୁଡ଼ିକ ଅଧିକତର ପୂର୍ଣ୍ଣ ଭାବେ, ସାକ୍ଷାତ ଭାବେ, ମୁକ୍ତ ଭାବେ, ଉଦାର ଭାବେ, ବିଶ୍ୱଗତ ଓ ଶାଶ୍ୱତ ସଂକଳ୍ପ ସହିତ ଅଧିକତର ସାମଞ୍ଜସ୍ୟ ସହିତ ସମ୍ପାଦିତ ହେବ, ଅବଶ୍ୟ ଆମମାନଙ୍କର ଅନ୍ତର୍ନିହିତ ସେଇ ପରମ ଶକ୍ତି ଦ୍ୱାରା। କହିଲେ ଆସିଛି ମନ ଅତି ମନରେ ପରିଣତ ହେବା ପାଇଁ, ନିମ୍ନ ମନ ଉଚ୍ଚ ମନରେ ରୂପାନ୍ତରିତ ହେବା ପାଇଁ। ହେଲେ କେମିତି ହେବ ନା ଅଧିକ ପୂର୍ଣ୍ଣ ହେବ, ସାକ୍ଷାତ ଭାବରେ, ମୁକ୍ତ ଭାବରେ, ଉଦାର ଭାବରେ ଏବଂ ବିଶ୍ୱଗତ ଏସବୁ ଶାଶ୍ୱତ ସଂକଳ୍ପ ସହିତ ଯୋଡ଼ି ହେବ। ଆମର ଅନ୍ତର୍ନିହିତ ଆମ ଭିତରେ ଗୋଟେ ଶକ୍ତି ଅଛି, ଯାହା ବୃକ୍ଷ ଭିତରେ କି ପ୍ରାଣୀ ଭିତରେ ନାହିଁ। କ'ଣ ସେ ଶକ୍ତି? ନା ତାଙ୍କ ସହିତ ଯୋଡ଼ି ହେବାର ଗୋଟେ ଇଚ୍ଛା ଶକ୍ତି ଅଛି ଭିତରେ, କିନ୍ତୁ ଏତେ ଦାବି ହେଇକିରି ଅଛି ଯେ ସେ ଫୁଟି ପାରୁନି। କୁହାଗଲା କେମିତି? ନା ଗୋଟେ ପଥର ତଳର ଘାସ। ତାକୁ ଗୋଟେ ବଡ଼ ପଥର ସେ ଘାସକୁ ଚାପି ଦେଇଛି। ଘାସଟା ମରିନି, ଘାସଟା ଯେତିକି ପ୍ରକଟିତ ହେବା କଥା, ସବୁଜ ସୁନ୍ଦର ହେବା କଥା, ହେଇପାରୁ ନାହିଁ। ପଥରଟା କାଢ଼ିଦେଲେ ପୁଣି ତାର ସ୍ୱରୂପ ପାଇବ। ଶ୍ରୀମଦ୍ ଭଗବତ ଗୀତାର ଅନ୍ୟ ସ୍ଥାନରେ କୁହାଗଲା କିପରି ନା ସେ ପାଉଁଶ ତଳର ନିଆଁ ଭଳି ରହିଯାଇଛି। କିଏ? ଆମ ଭିତରେ ଯେଉଁ ଇଚ୍ଛା ଶକ୍ତି ଅଛି ବଢ଼ିବାକୁ, ଆଗକୁ ଯିବାକୁ, ସେ କେମିତି ରହିଛି ନା ଯେଉଁ ପାଉଁଶ ଭିତରେ ନିଆଁ ଭଳିଆ ଅଛି। ପାଉଁଶଟା ଉଡ଼େଇ ଦେଲେ କି କାଢ଼ିଦେଲେ ନିଆଁଟା ପ୍ରଜ୍ୱଳିତ ହେବ। କେଉଁ ପାଉଁଶ? ଅହଂର ପାଉଁଶ। କେଉଁ ପଥର? ଅହଂର ପଥର। ଅବଶ୍ୟ ଆମମାନଙ୍କର ଅନ୍ତର୍ନିର୍ଭର କେବଳ ଯଦି ଆମମାନେ ପରମତମ ଓ ପୂର୍ଣ୍ଣତମ ଶକ୍ତି ଓ ପ୍ରଜ୍ଞାର ହସ୍ତରେ ନିଜକୁ ନିର୍ବିରୋଧରେ ଅର୍ପଣ କରିପାରୁ। ଯଦି ଆମେ ଆଉ ଗୋଟେ ମହାଶକ୍ତି ପାଖରେ ଥରେ ଯଦି ନିଜକୁ ଦେଇପାରୁ, ତାକୁ ସ୍ୱୀକାର କରୁ, ତାକୁ କାର୍ଯ୍ୟ କରିବାକୁ ସୁଯୋଗ ଦେଉ, ତାହେଲେ ବହୁ ଅନୁଭୂତି ହେବ ବିଭିନ୍ନ ସ୍ତରରେ। ତେଣୁ ସେଇ ପ୍ରଜ୍ଞା, ସେଇ ପୂର୍ଣ୍ଣତମ ଶକ୍ତି ଯିଏ ଧରି ରଖିଛି, ସେ କିଏ? ଆତ୍ମା, ଚୈତ୍ୟ ସତ୍ତା, ଯିଏକି ଶରୀରକୁ, ପ୍ରାଣକୁ, ମନକୁ ଧରି ରଖିଛି। ସେ ଯେତେବେଳେ ଛାଡ଼ିଦେବ, ଏସବୁ ଅଲଗା ହେଇଯିବେ। ସିଏ ସମସ୍ତଙ୍କୁ ବାନ୍ଧିକିରି ରଖିଛି। ଆମେ କହୁଛୁ ଯେ ଶରୀର ରଖିଛି ଆତ୍ମାକୁ, ନାଇଁ, ଆତ୍ମା ରଖିଛି ଶରୀରକୁ, ପ୍ରାଣକୁ, ମନକୁ। ନିଜର ଦାୟିତ୍ୱ ହସ୍ତାନ୍ତର କରିପାରୁ। ନିଜ ଦାୟିତ୍ୱ ହସ୍ତାନ୍ତର କରିବା ଏଡ଼େ ସହଜ ନୁହେଁ, ଯାହାକୁ ଶ୍ରୀରାମକୃଷ୍ଣ ପରମହଂସ କହିଲେ, ତୁମେ ସାଧା କାଗଜରେ ଦସ୍ତଖତ କରିଦେଇ ତାଙ୍କୁ ଦେଇଦିଅ, ସିଏ ଯାହା ଲେଖିବେ ଲେଖିବେ। ସେମିତି ଆମେ କରିପାରୁନୁ। ଆଗ ପଢ଼ି ବୁଝି 10 ଥର ଲେଖିଲୁ କ'ଣ କେ ସେଥିରେ ଲେଖିଲୁ କ'ଣ ନା ପଢ଼ି ବୁଝି ଦସ୍ତଖତ କଲି, ତାପରେ ଦସ୍ତଖତ। ଖାଲି ଦସ୍ତଖତ କଲେ ହେବନି। ପଢ଼ିଲି, ବୁଝିଲି, ତାପରେ ଦସ୍ତଖତ କଲି। କହିଲେ ଏଥିରେ ହେବନି, ଭଗବତ କାର୍ଯ୍ୟ ଏଥିରେ ହେବନି, ଏ କଚେରୀ କାର୍ଯ୍ୟ ହେବ। ହସ୍ତରେ ନିର୍ବିରୋଧରେ ଅର୍ପଣ, ନିଜର ଦାୟିତ୍ୱ ଆମେ ହସ୍ତାନ୍ତର କରିପାରୁ। ଅସୁସ୍ଥତାର ଦାୟିତ୍ୱ, ଅସୁବିଧାର ଦାୟିତ୍ୱ, ଅସନ୍ତୋଷର ଦାୟିତ୍ୱ, ହତାଶାର ଦାୟିତ୍ୱ, ଯେତେ ଯେତେ ପ୍ରକାରର ଦାୟିତ୍ୱ, ଶୋକ, ଦୁଃଖ, ଭୟ, ସବୁର ଦାୟିତ୍ୱ ତୁମକୁ ଲାଗିଲା, ମୁଁ ପାରୁନି, ତୁମକୁ ଲାଗିଲା କହି ପୁଣି ହାତକୁ ଆଣିବାର ନାହିଁ, ଅପେକ୍ଷା କରିବାର ଅଛି। କହିଲେ ମା, ଅପେକ୍ଷାର ଅନ୍ୟ ନାମ ତପସ୍ୟା। ସେହି ପରମ ଶକ୍ତି ଆମମାନଙ୍କଠାରୁ ପୃଥକ ନୁହନ୍ତି। ତାହା ଅନ୍ୟ ସକଳ ଆତ୍ମା ସହିତ ଏକ, ଅଭିନ୍ନ। ଆମମାନଙ୍କର ନିଜର ଆତ୍ମା ଏବଂ ସେ ଯୁଗପତ ବିଶ୍ୱାତ୍ମ ସତ୍ତା, ବିଶ୍ୱଗତ ପୁରୁଷ। ସିଏ କେଉଁଠି ଦୂରରେ ନାହାନ୍ତି, ଆମ ଭିତରେ ଅଛନ୍ତି, ସମସ୍ତଙ୍କ ଭିତରେ ଅଛନ୍ତି। ସେ ଚାହିଁଲେ ସକଳ ପ୍ରକାର ଅସୁବିଧାଜନକ ପରିସ୍ଥିତିକୁ ସୁବିଧାରେ ପରିଣତ କରିପାରନ୍ତି। ଅନ୍ୟମାନଙ୍କ ମାଧ୍ୟମରେ ମଧ୍ୟ, ଯେଉଁମାନେ ବିରୋଧ କରୁଥିଲେ ଆମକୁ ବିଭିନ୍ନ କ୍ଷେତ୍ରରେ। ବୁଝି ହେଉଛି? ଆମ ଭିତରେ ସେ ଅଛନ୍ତି। ଆମେ ତାଙ୍କୁ ଦାୟିତ୍ୱ ଦେଲା ପରେ ସେ ସମସ୍ତଙ୍କ ଭିତରେ ଅଛନ୍ତି। ସେ ଅନ୍ୟମାନଙ୍କ ଭିତରକୁ ଯାଇ ବା ଭିତର ମାଧ୍ୟମରେ ସେ ମଧ୍ୟ ପରିସ୍ଥିତିକୁ ସଜାଡ଼ି ଦେବେ, ଯାହା ଆମେ ନିଜ ଚେଷ୍ଟାରେ କରିପାରିବୁ ନାହିଁ। ଆମମାନଙ୍କର ସତ୍ତା, ଆମମାନଙ୍କର କର୍ମ ସେଇ ମହତ୍ତମ ସତ୍ତାର ବଶବର୍ତ୍ତୀ ହେଲେ ତାହା ବର୍ତ୍ତମାନ ଯେପରି ବୋଧ ହେଉଛି, ଏପରି ମାନସିକ ସ୍ୱାତନ୍ତ୍ର୍ୟ ଯୋଗୁଁ ବ୍ୟକ୍ତିଗତ ଭାବରେ ଆମମାନଙ୍କୁ ନିଜର ଅଧିକାରଭୁକ୍ତ ହୋଇ ରହିବ ନାହିଁ। ତାଙ୍କୁ ଦେଇଦେଲେ ଆଉ ଏ ବର୍ତ୍ତମାନର ଯେମିତି ଅସୁବିଧାଟା ରହିବ ନାହିଁ। କାରଣ ଆମେ ମନ ଦ୍ୱାରା ପରିଚାଳିତ ହେଉଥିବାରୁ ସବୁବେଳେ ଦ୍ୱନ୍ଦ୍ୱରେ ଅଛୁ, ସବୁବେଳେ ପ୍ରତି ମୁହୂର୍ତ୍ତରେ। ଏ କଥା ଯିବି କି ନାହିଁ, ଏ କଥା ଶୁଣିବି କି ନାହିଁ, ଏ କଥା କହିବି କି ନାହିଁ, ଏ କଥା ଆଣିବି କି ନାହିଁ, ପ୍ରତି ମୁହୂର୍ତ୍ତରେ। କାରଣ ମନ ଏମିତି ଗୋଟେ ଦ୍ୱନ୍ଦ୍ୱାତ୍ମକ ଉପାଦାନରେ ତିଆରି। ସେ ସେଇ ମନ କହିବ ଆଗକୁ ଯିବାକୁ, ସେଇ ମନ ପୁଣି ପଛକୁ ଭିଡ଼ି ଆଣିବ। ସେଇ ମନ କହିବ ଯିବାକୁ, ସେଇ ମନ କହିବ ନ ଯିବାକୁ। କାରଣ ଆକାଶରେ ମେଘ। ସେଇ ମନ ଅଙ୍କ କଷିବ, ଲାଭ କେତେ କ୍ଷତି କେତେ, ଲାଭ କ'ଣ ହେବ, ମୋର ଲାଭ କ'ଣ ହେବ ସତ୍ସଙ୍ଗ ଗଲେ? ଏତେ ଲୋକ ତ ଯାଉନାହାନ୍ତି, ତାଙ୍କର କିଛି କ୍ଷତି ହେଉନାହିଁ, ମୁଁ ନଗଲେ ମୋର କ୍ଷତି କ'ଣ ହେବ? ତ ବେଶ ଆନନ୍ଦରେ ଅଛନ୍ତି। ହେ ବୃଥା, ହେ ତୁଚ୍ଛାରେ ଯାଉଥିଲି। ଲାଭ ଯେତେବେଳେ ହେବ ସେତେବେଳେ ଆସିବାକୁ ଇଚ୍ଛା ହେବ। ଆଉ ଲାଭ କ୍ଷତିର ଅଙ୍କ କଷିବ କିଏ? ମନ। ତାହା ବର୍ତ୍ତମାନ ଯେପରି ଗଲା ମାନସିକ, ତେଣୁ ତାହା ହେବ ଏକ ଅନନ୍ତର, ଏକ ଅନ୍ତରଙ୍ଗ ଅନିର୍ବଚନୀୟ ଭାଗବତ ସତ୍ତାର ବିରାଟ କର୍ମ। ତାହା ହେବ ଆମମାନଙ୍କ ମଧ୍ୟରେ ଏକ ଗଭୀର ବିଶ୍ୱଗତ ଆତ୍ମା ଏବଂ ବିଶ୍ୱାତୀତ ପୁରୁଷଙ୍କର ନିତ୍ୟ ଓ ସ୍ୱତଃସ୍ଫୂର୍ତ୍ତ ରୂପାୟଣ ଅଭିବ୍ୟକ୍ତି। ଗୀତା ନିର୍ଦ୍ଦେଶ କରୁଛି ଯେ ଏହା ପୂର୍ଣ୍ଣ ରୂପେ କ୍ରିୟାଶୀଳ ହୋଇପାରେ ଯଦି କୌଣସି ପ୍ରକାର ଚିନ୍ତା ମନୋଭାବର ସର୍ତ୍ତ ନ ରଖି ଆତ୍ମସମର୍ପଣ କରାଯାଏ। ଏଇ ଅଧ୍ୟାୟର ଶେଷ ଆଡ଼କୁ ଗୋଟିଏ ଶବ୍ଦ ଉପରେ ଗୁରୁତ୍ୱ ଅଧିକ ଦିଆହେଇଛି, ଆତ୍ମସମର୍ପଣ। ଅର୍ଥ ନିଜକୁ ଦେଇଦେବା, ନିଜର ସମସ୍ୟାକୁ, ନିଜର ଅସୁବିଧାକୁ, ନିଜର ଭାବନାକୁ ସବୁ ଦେଇଦେବା। ଏସବୁ ତମେ ନିଅ, ମୁଁ ଏଗୁଡ଼ାକ ନେଇ ଆଣି ଥୋଇପାରୁନି। ସେ କେବେ କହିବେନି ଯେ ନେଇ ଆଣି ଥୋଇପାରିଲୁନି କାହିଁକି, କେବେ କହିବେନି, କେବେ କହିବେନି। ପିଲାଟିଏ ସ୍କୁଲକୁ ଯାଉଛି, ସେ କହୁଛି ମୁଁ ଚାଲିପାରିବିନି। ସେ କହିଲେ ଚାଲିପାରିବୁନି, ତାହେଲେ ତୋର ଆଡ଼ମିସନ୍ ହେଲା କାହିଁକି? ମା କହୁଛି ବେଗୁଟା ମୁଁ ଧରି ପାରୁନି। କିଏ କହୁଛି? ସେ କ'ଣ କହୁଛି ବେଗୁଟା ଧରିପାରୁନି, ପାଠ ପଢ଼ିବା ବନ୍ଦ କର, କାଲିଠୁ ସ୍କୁଲକୁ ଯା, ଆଜି ଯିବା ତୋର ବନ୍ଦ। କହୁଛି ନା ବେଗୁଟାକୁ ବହୁଛି? ବହୁଛି। କେତେବେଳେ ବହୁଛି? ଯେତେବେଳେ ସେ କହୁଛି ମୁଁ ଆଉ ବୋହି, ବା ମା ଅନୁଭବ କରୁଛି ସେ ଆଉ ବୋହି ପାରିବ ନାହିଁ। ସେମିତି ଭଗବାନଙ୍କୁ କହିଦେଲେ ସରଳ ଭାବରେ ଯେ ମୁଁ ପାରୁନି, ତୁମେ ନିଅ, ତୁମେ ନିଅ, ସେ ନେବେ। କହିଲେ ମା, ଯାହା ତୋତେ ବିବ୍ରତ କରୁଛି ତାକୁ ମୋତେ ଚିନ୍ତାରେ ଦେଇଦେ, ମୁଁ ତୋତେ ସେଥିରୁ ଟାଣି ବାହାର କରିଦେବି। କଣ୍ଡିସନଟା କ'ଣ? ଦେଲେ। ଯଦି ମୁଁ ମୋ ଭିତରେ ଗୁଡ଼େଇ ତୁଡ଼େଇ ହେଇ ସମାଧାନ କରିବାକୁ ଚାହିଁବି ତାହେଲେ ଜବରଦସ୍ତ ସେ ନେବେ ନାହିଁ। ଆମେ କିନ୍ତୁ ଦେଇପାରୁନୁ। କ'ଣ ଭାବି ଦେଇପାରୁନୁ ତା ମଧ୍ୟ ବୁଝି ହେଉନାହିଁ। କ'ଣ ଭାବି ଦେଇପାରୁନୁ ଆମେ ସତରେ ବୁଝି ବି ପାରୁନାହୁଁ। କାଳେ ଦେଇଦେଲେ ମୋର ଗୋଟେ କ'ଣ କର୍ତ୍ତୃତ୍ୱ ରହିବନି କି, ମୁଁ କ'ଣ ଏ ସାମାନ୍ୟ କଥାଟାକୁ ସମାଧାନ, କେତେ କେତେ ପ୍ରକାରର କଥା ଆସି ଆମକୁ ତାଙ୍କୁ ଆମ କଥା ଦବାକୁ ଦଉନି। କେତେ କେତେ ଭାବନା ଆସୁଛି। ଏଇସବୁ ଭାବନା ଆଣୁଛି କିଏ? ଅହଂ ଆଣୁଛି ମନର ମାଧ୍ୟମ। ଆମମାନଙ୍କର ଯୋଗ, ଆମମାନଙ୍କର ଜୀବନ, ଆମମାନଙ୍କର ଆନ୍ତଃସତ୍ତାର ଅବସ୍ଥା ସେଇ ସଦା ଜାଗ୍ରତ ଅନ୍ତରଙ୍ଗ ଦ୍ୱାରା ଅବାଧରେ ନିର୍ଦ୍ଧାରିତ ହେବ। ଏ ଧର୍ମ ବା ସେ ଧର୍ମ ବା ଅନ୍ୟ କୌଣସି ଧର୍ମରେ ମନର ଆଗ୍ରହତା ଦ୍ୱାରା ପୂର୍ବରୁ ସ୍ଥିର କରାଯିବ ନାହିଁ। ଆମେ ଧର୍ମ ମାନେ ଏଇ ସମ୍ପ୍ରଦାୟ ନୁହେଁ, ଧର୍ମ ମାନେ ଆମେ ଯେଉଁ ମନର ଧର୍ମ ହେଉଛି, ପ୍ରାଣର ଧର୍ମ ଅନୁସାରେ ଯେଉଁ ଚଳୁଛୁ, ତାକୁ ସବୁ ଅତିକ୍ରମ କରିବାକୁ ପଡ଼ିବ। ତାଙ୍କୁ ଧରିକିରି ଯୋଡ଼ିକିରି ତାଙ୍କ କର୍ତ୍ତୃତ୍ୱରେ ଚଳିବାକୁ ପଡ଼ିବ। ଅର୍ଥ ବାବାଜୀ ମହାରାଜ ଲେଖିଲା ପରେ ତାଙ୍କୁ ଘରର ମୁରବୀ ବୋଲି ମାନି ଚଳିବାକୁ ପଡ଼ିବ। ଆମେ କ'ଣ କରୁଛୁ? ନିଜକୁ ମୁରବୀ ଭାବିକିରି ଘରେ ଚଳୁଛୁ, ସେଥିପାଇଁ ଆମେ ଅସୁବିଧାରେ ପଡ଼ୁଛୁ। ମୁରବୀ ଭାବିକିରି ହେଲେ ତାଙ୍କୁ ଯେମିତି ମୁରବୀଙ୍କୁ କହିକି ଯିବାକୁ ହୁଏ, ଆସିଲା ପରେ ଜଣେଇବାକୁ ହୁଏ, ସବୁବେଳେ ମୁରବୀଙ୍କ ପ୍ରତି ଗୋଟେ ଯୋଗସୂତ୍ର ଥାଏ, ସେମିତି ରଖିବାକୁ ପଡ଼ିବ। ତେଣୁ ସବୁ ପ୍ରକାର ଧର୍ମ ଅଧର୍ମ ଏସବୁ କଥା ଶଙ୍କରାଚାର୍ଯ୍ୟ କହୁଛନ୍ତି। ଧର୍ମ ଶବ୍ଦ କହିଲା କ୍ଷଣି ଅଧର୍ମ ଶବ୍ଦଟା ଆସୁଛି, କାହିଁକିନା ଅଧର୍ମ ନଥିଲେ ଧର୍ମ ହେବନି, ଅନ୍ୟାୟ ନଥିଲେ ନ୍ୟାୟ ହେବନି, ଅସୁବିଧା ନଥିଲେ ସୁବିଧା ହେବନି। ତେଣୁ ଏ ସବୁ କଥାକୁ ମିଶେଇକିରି ବୁଝିବାକୁ ହେବ। ସବୁ ଧର୍ମ ଛାଡ଼ିବାକୁ ହେବ, ଅର୍ଥ ସବୁ ଅଧର୍ମ ବି ଛାଡ଼ିବାକୁ ହେବ। ସେତେବେଳେ ଯୋଗେଶ୍ୱର ଶ୍ରୀକୃଷ୍ଣ ସ୍ୱୟଂ ଆମମାନଙ୍କ ଯୋଗକୁ ଗ୍ରହଣ କରିବେ, ଆମମାନଙ୍କୁ ପରମତମ ପୂର୍ଣ୍ଣତାକୁ ଉନ୍ନୀତ କରିବେ। ତେଣୁ ଆମେ ଯେତେବେଳେ ସବୁ ଛାଡ଼ିବୁ, ନିଜର ଦାୟିତ୍ୱ ତାଙ୍କୁ ଦେବୁ, ସେତେବେଳେ ସେ ଗ୍ରହଣ କରିବେ। ଏବଂ ଏଭଳି ଭାବରେ ଘଟଣା ଘଟିବ ଯାହାକୁ ଆମେ ବିଶ୍ୱାସ କରିପାରିବା ନାହିଁ, ଅନ୍ୟମାନେ ବି ବିଶ୍ୱାସ କରିପାରିବେ ନାହିଁ, ଯଦି ଆମେ ତାଙ୍କ ଉପରେ ଛାଡ଼ି ଅପେକ୍ଷା କରି ରହୁ। ଏପରି ପୂର୍ଣ୍ଣତା କୌଣସି ବାହ୍ୟ ବା ମାନସିକ ଆଦର୍ଶ ବା ସଂକୀର୍ଣ୍ଣ ବିଧାନର ପୂର୍ଣ୍ଣ ସାଫଲ୍ୟ ନୁହେଁ। ତାଙ୍କୁ ସମର୍ପଣ କରି ଅପେକ୍ଷା କଲେ ଯେଉଁ ଫଳ ମିଳିବ, ସେ ମନ ଯେତେ ବୁଦ୍ଧିମାନ ହେଲେ ବି, ଯେଡ଼େ ବଡ଼ ଜ୍ଞାନୀ ହେଲେ ମଧ୍ୟ ସେ ସଫଳତା ମନ ଦ୍ୱାରା ମିଳିବ ନାହିଁ, ଯାହା ସମର୍ପଣ ଦ୍ୱାରା ଭଗବାନଙ୍କୁ ସମର୍ପଣ କଲେ ଯାହା ମିଳିବ। ସେହି ସିଦ୍ଧି ଏକ ସର୍ବଦର୍ଶୀ ପ୍ରଜ୍ଞା ଦ୍ୱାରା ସମଗ୍ର ସତ୍ୟ ଅନୁସାରେ ବିକଶିତ ହେବ। ସେ ଗୋଟେ ସିଦ୍ଧି ଆସିବ। ପ୍ରଥମତଃ ଅବଶ୍ୟ ତାହା ହେବା ଆମମାନଙ୍କର ମାନବୀୟ ସ୍ୱଭାବର ସତ୍ୟ। ସେ ମାନବୀୟ ସ୍ୱଭାବ ବାଟ ଦେଇ ସେ ଆସିବ। ଅର୍ଥ ମନ ଆଉ ଟିକେ ଉଦାର ହେବ, ମନ ଆଉ ପ୍ରଶସ୍ତ ହେବ, ମନ ଭିତରେ ଏଇ ସଂକୀର୍ଣ୍ଣତା ଆଉ ରହିବ ନାହିଁ, ମନ ଭିତରେ ଅସନ୍ତୋଷ ଅପେକ୍ଷା ସନ୍ତୋଷ ଅଧିକ ଆସିବ। ମନ ଅନ୍ଧାର ଦିଗ ଦେଖୁଥିଲା ବେଶୀ, ତାଙ୍କୁ ସମର୍ପଣ କଲେ ଆଲୋକ ଦିଗ ବେଶୀ ଦିଶିବ। ଏଇ ବାଟରେ ଆସିବ, କାରଣ ମନ ବାଟରେ ହିଁ ଆସିବ। କାରଣ ଭଗବତ କୃପା ମନ ବାଟରେ ହିଁ ଆସିବ, କିନ୍ତୁ ତତ୍ପରେ ତାହା ହେବ ଏକ ମହତ୍ତର ବିଷୟର ସତ୍ୟ। ତାପରେ ସେ ପ୍ରକୃତରେ ଅଧିକରୁ ଅଧିକ ସଞ୍ଚରିତ ହେବ, ଭଗବତ କୃପା ଅଧିକରୁ ଅଧିକ କାର୍ଯ୍ୟକାରୀ ହେବ ତାପରେ। ହଁ, ଯାହା ଅନୁଯାୟୀ ଆମମାନଙ୍କର ସ୍ୱଭାବ ରୂପାନ୍ତରିତ ହେବ। ତେଣୁ ଆମର ଯାହା ସ୍ୱଭାବ ଥିଲା ତାହା ପରିବର୍ତ୍ତିତ ହେବ। ଦସ୍ୟୁ ରତ୍ନାକରର ସ୍ୱଭାବ ପରିବର୍ତ୍ତିତ ହୋଇ ବାଲ୍ମୀକିଙ୍କର ସ୍ୱଭାବରେ ତାହା ପରିଣତ ହେଲା। ସେମିତିକା ଆମର ଯେଉଁ ସ୍ୱଭାବ ଅଛି ତାହା ସମର୍ପଣ କଲେ ବା ଭଗବାନଙ୍କ ସହିତ ଯୋଗସୂତ୍ର ରଖିଲେ ତା ଦ୍ୱାରା ପରିବର୍ତ୍ତିତ ହେବ, ଆଉ ଅନ୍ୟ କୌଣସି ବାଟରେ ତାହା ହେବ ନାହିଁ। ସେହି ମହତ୍ତର ସତ୍ୟ ହେଲା ଏକ ଅପରିମେୟ, ଅବିନଶ୍ୱର, ମୁକ୍ତ ଓ ସର୍ବରୂପାନ୍ତରକାରୀ ସତ୍ତା ଓ ଶକ୍ତି। ଯେଉଁ ସତ୍ୟ ସହିତ ଆମେ ଯୋଗସୂତ୍ର ରଖିବା ସେ ହେଉଛି ଗୋଟେ ମହତ୍ତର ସତ୍ୟ। ସତ୍ୟ କହିଲେ ଗୋଟେ ଏକ୍ଜିଷ୍ଟାନ୍ସ। ସିଏ ଏକ୍ଜିଷ୍ଟାନ୍ସ ଏତେ ମହତ୍ତର ଯେ ସରିନି କି ସରିବନି। ସେ ବିଭିନ୍ନ ରୂପରେ ରୂପାୟିତ ହେଇ ରୂପ ଗୁଡ଼ାକ ଅଲଗା ହେଇପାରେ ବା ନାଶ ହେଇପାରେ, କିନ୍ତୁ ତାଙ୍କର ଯେଉଁ ମୂଳ ସତ୍ତା ନଷ୍ଟ ହେବନି। ସେଇ ବ୍ରହ୍ମସତ୍ତା ଯିଏକି ସ୍ଥିର, ସର୍ବଦା ବିଦ୍ୟମାନ। ମାଟି ସରିଯିବନି, ମାଠିଆ ଭାଙ୍ଗି ଯାଇପାରେ। ତେଣୁ ମାଟି ରହିବ, ପୁଣି ମାଠିଆ ତିଆରି ହେବ। ତେଣୁ ଅପରିମେୟ, ତାଙ୍କୁ ସେ ଗୋଟେ ପରିମିତିରେ ମାପି ହେବନି ତାଙ୍କୁ। ପୁଣି ଅବିନଶ୍ୱର, ସେ ସରନ୍ତି ନାହିଁ, ସେ ସରନ୍ତି ନାହିଁ, ସେ ଥାଆନ୍ତି ସେମିତି ପୂର୍ଣ୍ଣ ରୂପରେ ସେ ଥାଆନ୍ତି। ପୂର୍ଣ୍ଣାତ ପୂର୍ଣ୍ଣ ମୁଦଚ୍ୟତେ। ତାଙ୍କଠୁ ଯେତେ ଯେତେ ରୂପରେ ସେ ରୂପାୟିତ ହେଲେ ମଧ୍ୟ ମୂଳ ସ୍ୱରୂପ ତାଙ୍କର ବଦଳେ ନାହିଁ। ସେମିତି ଏକ କଥା ଯିଏ ଭଗବତ୍ତା। ପୁଣି ସିଏ ମୁକ୍ତ, ସେ ସବୁ, ସିଏ ଏକ ସମୟରେ ସବୁ କଥାରେ ଯୁକ୍ତ ଓ ମୁକ୍ତ, ଆମେ କଳ୍ପନା କରିପାରିବୁନି। ସିଏ ଏକ ସମୟରେ ସାକାର ଓ ନିରାକାର, ଆମେ କଳ୍ପନା କରିପାରିବୁନି। ସିଏ ଏକ ସମୟରେ ସଗୁଣ ଓ ନିର୍ଗୁଣ, ଆମେ କଳ୍ପନା କରିପାରିବୁନି। ଆମେ ସଗୁଣ ଭାବିଲେ ନିର୍ଗୁଣ ସେତେବେଳେ ଛାଡ଼ିଯିବୁ, ନିର୍ଗୁଣ କଥା ଭାବିଲେ ସଗୁଣ କଥାକୁ ଏକ ସମୟରେ ଭାବିପାରିବୁନି। କିନ୍ତୁ ସେଇ ହେଉଛନ୍ତି ଭଗବାନ, ଯେ ଏକ ସମୟରେ ଏକ ଆଧାରରେ ସବୁକିଛି। ତେଣୁ ମୁକ୍ତ ସିଏ, ଯୁକ୍ତ ପୁଣି ମୁକ୍ତ, ସର୍ବରୂପାନ୍ତରକାରୀ ସତ୍ତା। ସେ ସବୁବେଳେ ଚାହାନ୍ତି ସବୁ ରୂପାନ୍ତର କରିବାକୁ, ଅତିକ୍ରମ କରେଇବାକୁ, ସମସ୍ତଙ୍କୁ ପ୍ରାଣୀକୁ ଅତିକ୍ରମ କରେଇ ମନୁଷ୍ୟରେ ପରିଣତ କଲେ। ପ୍ରାଣୀରୁ ଗୋଟେ ମଣିଷ ଏମିତି କାଢ଼ି ଆଣି ଡ୍ୟାନ୍ସ କରେଇଲେନି। ଯାହାକୁ ଆମେ କହୁଛୁ ଯେ ସେ ଯେଉଁ ମାନେ ଇଏ ଯେଉଁ ମାଙ୍କଡ଼ ପରେ ଯେଉଁ କେତେ କେତେ ସ୍ତର ଅଛି, ଓରାଙ୍ଗଟାଙ୍ଗ, ଗରିଲା, ଏତେ ସ୍ତରରୁ ଦିନେ ଗୋଟେ ଫଟ କିନେ ଗୋଟେ ମଣିଷ ଆଣି ଥୋଇଦେଲେ ନାହିଁ, ଏମିତି ହୁଏ ନାହିଁ। ଅତିକ୍ରମ କରାଯାଏ। ସେ ଅତିକ୍ରମର କୌଶଳ ତାଙ୍କୁ ହିଁ ଜଣା। ବର୍ତ୍ତମାନ ଗରିଲାକୁ କି ଓରାଙ୍ଗୁଟାଙ୍ଗକୁ ରଖିଲେ ଶହ ଶହ ବର୍ଷ ଏଥିରୁ ଗୋଟେ ମଣିଷ ବାହାରିବ ନାହିଁ। ଏଇଥିରୁ ତ ଆସିଛି, ଆକୁ ରଖିବା। ଦିନେ ଚିଡ଼ିଆଖାନା ଭିତରେ ଗୋଟେ ମଣିଷ ଆସିବନି, ଗୋଟେ ମଣିଷ ପିଲାଟେ ସେଥିରୁ ଆସିବ ନାହିଁ। ତାହେଲେ ଆଇଲା କେଉଁଠୁ? ନା ମଙ୍ଗଳ ଗ୍ରହରୁ? ନା ନାଇଁ ନାଇଁ, ଆସିଲା କେଉଁଠୁ? ଅତିକ୍ରମ କରାଗଲା। ସେ ଅତିକ୍ରମର କୌଶଳ ଓ ସାକ୍ଷୀ କେବଳ ସିଏ। କିପରି ଆଣିଲେ, କେତେବେଳେ ଆଣିଲେ, କେଉଁ ଦିନ ଆଣିଲେ, ସକାଳ କି ସନ୍ଧ୍ୟାରେ ଆଣିଲେ, ସେଇ କେବଳ ତାଙ୍କର ସାକ୍ଷୀ। କେହି କହିପାରିବେ ନାହିଁ ଯେ ପ୍ରାଣୀକୁ ଅତିକ୍ରମ କରି କିପରି ମଣିଷ ଆସି ପହଞ୍ଚିଲା। ସେହିପରି ମଣିଷକୁ ଅତିକ୍ରମ କରି ସିଏ ଅତିମାନବ ଆଣିବେ, ଅତିମାନବକୁ ସିଏ କରିବେ ମଣିଷ ଲାବୋରେଟୋରୀ ଭିତରେ। କେବଳ will you help, ଏତିକି। ଆଗ୍ରହ ପ୍ରକାଶ କରିବ କି, ଆନ୍ତରିକତା ପ୍ରକାଶ କରିବ କି, ଏତିକି ଦରକାର। ନା ନାଇଁ ନଡ଼ିଆ ଦୋଟି ବାଡ଼େଇ ପାରିବି ନା, ସେଥିରେ ମୋର କାମ ନାହିଁ, ମୋର ସେଇଥିରେ କାମ ନାହିଁ। ମୁଁ ଭୋଗରାଗ ଦେବି, ମୋର ସେଇଥିରେ କାମ ନାହିଁ। କେଉଁଥିରେ କାମ? ଆଗ୍ରହ, ଏ ଯେଉଁ ଅଭିପ୍ସା, ପ୍ରତ୍ୟାଖ୍ୟାନ, ସମର୍ପଣରେ ମୋର କାରବାର। ମୋର ଯଜ୍ଞରେ କାରବାର ନାହିଁ, ମୋର ଭୋଗରାଗରେ କାରବାର ନାହିଁ, ମୋର ଲଣ୍ଡା ହେଇଯିବାରେ କାରବାର ନାହିଁ, ମୋର ଉପାସ ରହିବାରେ କାରବାର ନାହିଁ। ସେ କାରବାର ମୋ ପାଠ ନୁହଁ। ତାହେଲେ କେଉଁ ପାଠ? ନା ସେ ଓଲ୍ଡ ୱାର୍ଲଡର ପାଠ। ଓଲ୍ଡ ୱାର୍ଲଡ ଖରାପ ନୁହେଁ, ଓଲ୍ଡ ୱାର୍ଲଡ ଥିବାରୁ ନ୍ୟୁ ୱାର୍ଲଡ କଥା ପଡ଼ିଲା, ପ୍ରାଣୀ ଥିବାରୁ ମଣିଷ କଥା ପଡ଼ିଲା। ମା କହୁଛନ୍ତି New world is born, born, born. ନୂଆ ପୃଥିବୀ ଜନ୍ମ ହୋଇସାରିଛି। ତମେ ଯଦି ସେ ନୂଆ ପୃଥିବୀର ଅଧିବାସୀ ହେବାକୁ ଚାହଁ, ପ୍ରିପେୟାର your self, ନିଜକୁ ପ୍ରସ୍ତୁତ କର। କ'ଣ ସେ ପ୍ରସ୍ତୁତି? ଯୋଗସୂତ୍ର ରଖିବାର, ଆତ୍ମସମର୍ପଣ। ଆଜିର ପାଠର ମୂଳ ଆଉ ଶେଷ କଥାଟି ହେଲା ଯେ ତାଙ୍କୁ ଦେଇଦେବା ଆମ ସମସ୍ୟା, ଆମ ଦୁଃଖ, ଆମ ଅସୁବିଧା, ସର୍ବୋପରି ଆମ ନିଜକୁ ତାଙ୍କୁ ଦେଇଦେବା। ଏଇ ହେଉଛି ଅସଲ ପାଠ, ଆଜିର ଆଲୋଚ୍ୟ ବିଷୟ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।